ଗୁରୁ ମହାରାଜଙ୍କର କୃପାରୁ ରାଧା ଗୋବିନ୍ଦ ଗୌରାଙ୍ଗ ମହାପ୍ରଭୁ ଜଗନ୍ନାଥ ଅଛନ୍ତି ସେଇଠି ସେଇଠୁ ଆସିଛନ୍ତି ତାଙ୍କର ପ୍ରତି ଆମର ଅଚ୍ୟୁତ ପ୍ରଭୁ ଆସିଛନ୍ତି ବୃନ୍ଦାବନରୁ ଆମ ସେବାକୁଞ୍ଜ ମନ୍ଦିରରୁ ସମସ୍ତଙ୍କୁ ମୋର ଯଥାଯୋଗ୍ୟ ପ୍ରଣାମ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି ଉପସ୍ଥିତ ସମସ୍ତ ବ୍ରହ୍ମଚାରୀବୃନ୍ଦ ଗ୍ରସ୍ତ ଭକ୍ତବୃନ୍ଦ ଭକ୍ତିମତୀ ମାତୃବୃନ୍ଦ ସକଳ ସମସ୍ତ ସଜ୍ଜନବୃନ୍ଦ ସମସ୍ତଙ୍କୁ ଯଥାଯୋଗ୍ୟ ଅଭିବାଦନ ଏବଂ ବନ୍ଦନ ଶ୍ରୀ ଗୁରୁ ଗୌରାଙ୍ଗ ରାଧା ଗୋବିନ୍ଦ ଲକ୍ଷ୍ମୀ ନୃସିଂହ ଭଗବାନଙ୍କ କୃପା ଏତିକି କୃପାରୁ ତାଙ୍କର ପ୍ରାଙ୍ଗଣରେ ଶ୍ରୀଲ ଗୁରୁ ମହାରାଜଙ୍କର 111 ବର୍ଷ ବ୍ୟାସ ପୂଜା ଏବଂ ପରମ ଗୁରୁଦେବ ଶ୍ରୀଳ ଭକ୍ତି ସିଦ୍ଧାନ୍ତ ସ୍ୱାମୀ ଠାକୁର ପ୍ରଭୁପାଦ ତାଙ୍କର 150 ବର୍ଷ ବ୍ୟାସ ପୂଜା ବ୍ୟାସ ପୂଜା ଅର୍ଥାତ୍ ତାଙ୍କର ଜନ୍ମତିଥି ବ୍ୟାସଦେବଙ୍କ ନାମରେ ତାଙ୍କୁ ସେଇଠି ସମ୍ବୋଧନ କରାହୋଇ ସେଇଠି ପୂଜା କରାହୁଏ ଯେତେ ଭଗବାନଙ୍କର ଆମେ ପୂଜା କରୁ ଭଗବାନଙ୍କର ପୂଜା କରିବା ସହିତ ଭଗବାନ ବେଶୀ ସନ୍ତୁଷ୍ଟ ହୁଅନ୍ତି ତାଙ୍କର ଭକ୍ତମାନଙ୍କର ପୂଜା କଲେ ଭକ୍ତମାନଙ୍କର ପୂଜା କ'ଣ ନା ଭକ୍ତମାନଙ୍କର ପୂଜା ସ୍ୱତନ୍ତ୍ର କିଛି ନାହିଁ ଭକ୍ତମାନଙ୍କର ମାଧ୍ୟମରେ ପୂଜା କଲେ ଭଗବାନ ବେଶୀ ସନ୍ତୁଷ୍ଟ ହୁଅନ୍ତି ଭକ୍ତ ସିଏ ନିଜ ଇଚ୍ଛାରେ କହିଲେ ଯୋଗୀମାନଙ୍କର ଜ୍ଞାନୀମାନଙ୍କର କର୍ମୀମାନଙ୍କର ତପସ୍ୱୀମାନଙ୍କର ଏମାନଙ୍କର କଥା କହିନାହାନ୍ତି ଅହଂ ଭକ୍ତ ପରାଧୀନ ଅସ୍ୱତନ୍ତ୍ର ଇବ ଯେଉଁ ଭକ୍ତ ଗୋଟିଏ ଭକ୍ତି ଗୋଟିଏ ଏ ପ୍ରକାର ବସ୍ତୁ ଯେଉଁଥିରେ ଶରଣାଗତି ଅଛି ପ୍ରପତ୍ତି ଅଛି ପ୍ରୀତି ଅଛି ସ୍ନେହ ଅଛି ଭାବ ଅଛି ପ୍ରେମ ଅଛି ଜଗତରେ ସମସ୍ତେ ବଶ୍ୟ ପ୍ରୀତିର ସମସ୍ତେ ବଶ୍ୟ ପ୍ରୀତି ଦ୍ୱାରା ହିଁ ଆନନ୍ଦ ପାଆନ୍ତି ମଣିଷ ଭଲ ପାଇବା ସାଧାରଣ କଥା କହିଲେ ଭଲ ପାଇବା ବାହାରେ ଭଲ ପାଇବା ନାହିଁ କୌଣସି ଉଦ୍ଦେଶ୍ୟରେ ଭଲ ପାଇବା ନାହିଁ ଅନ୍ତରାତ୍ମାର ସହିତ ଭଲ ପାଇବା ଏଇଟା ସମସ୍ତଙ୍କ ପାଖରେ ନଥାଏ ସହଜେ ମିଳେନି ଆମେ ତ ସମସ୍ତେ ରହିଛେ ଘର ସଂସାର କରିକି ରହିଛେ ଆମର ସମାଜ ଭିତରେ ପରିବାର ଭିତରେ ସମସ୍ତେ ରହିଛେ କିନ୍ତୁ ବାସ୍ତବରେ ନିଃସ୍ୱାର୍ଥ ଭାବରେ ଆତ୍ମାର ଦ୍ୱାରା ଭଲ ପାଇବା ସୁଖ ହଉ ଦୁଃଖ ହଉ ବିପତ୍ତି ହଉ ଆପତ୍ତି ହଉ ପ୍ରାଣ ଦେଇକିରି ପ୍ରାଣ ଗଲେ ମଧ୍ୟ କେବେ ତାଙ୍କ ପ୍ରତି ଅପ୍ରୀତି ଅପ୍ରିୟ ହେବନି କି ବିରୁଦ୍ଧ ହେବନି ଏମିତି ଲୋକ ମିଳିବା ସହଜ ସାହାଯ୍ୟରେ ନା ଦେବତାମାନଙ୍କର ଋଷିମାନଙ୍କ ସମସ୍ତ ଅନ୍ୟାନ୍ୟ ସିଦ୍ଧମାନଙ୍କ ପାଖରେ ମଧ୍ୟ ଏ ବସ୍ତୁ ଦୁର୍ଲଭ ବାସ୍ତବରେ ଦୁର୍ଲଭ ସ୍ୱାର୍ଥ ଲାଗି ସମସ୍ତେ ସମସ୍ତଙ୍କୁ ପ୍ରୀତି କରନ୍ତି ସ୍ୱାର୍ଥରେ ବାଧା ପଡ଼ିଲେ ସେତେବେଳେ ଅପ୍ରିୟ ହୋଇଯାଆନ୍ତି କଥାଟି ତ ସମସ୍ତେ କହନ୍ତି ଭଲ ପାଇବା ସ୍ନେହ ଅଛି ପ୍ରୀତି ଅଛି ପ୍ରେମ ଅଛି ଘରେ ମଧ୍ୟ ବାପା ମା' ପୁଅ ଝିଅ ଭାଇ ବନ୍ଧୁ ପତି ପତ୍ନୀ ଯେଉଁ ସମ୍ବନ୍ଧ ଅଛି ସେଗୁଡ଼ିକ ମଧ୍ୟ ନିର୍ମଳ ନାହିଁ ନିଃସ୍ୱାର୍ଥପର ନାହିଁ ସମୟ ଆସିଲେ ନିଜର ସମୟ ଆସିଲେ ପର ଆଜିକାଲି ତ ଦେଖୁଛୁ ସବୁ ବୁଢ଼ାବୁଢ଼ୀ ହେଇଗଲେ ପିଲାମାନଙ୍କର କି ପ୍ରକାର ପଚାରୁନାହାନ୍ତି କି ପ୍ରୀତି କେଉଁଠି ପ୍ରୀତି ଭକ୍ତି ଯେତେ କ'ଣ ଯାହା କିଛି ହେଲେ ମଧ୍ୟ ଅହେତୁକି ଅପ୍ରତିହତା କେଉଁଥିରେ ସିଏ କେବେ ହେଲେ ତା'ର ଏ ସଂସାର ବସ୍ତୁ ପାଇଁ ଶରୀର ପାଇଁ ଆବଶ୍ୟକ ପାଇଁ ଅର୍ଥ କି ଅପମାନ ସମ୍ମାନ ପାଇଁ ପ୍ରତିଷ୍ଠା ପାଇଁ କି ନହେଲେ ଧନ ପାଇଁ କି ନହେଲେ ଜନ ପାଇଁ କି କୌଣସି କାରଣବଶତଃ ସେ କେବେ ହେଲେ
ପରିବର୍ତ୍ତନ ହେବନି, ପ୍ରତିହତ ହେବନି, ସେମିତି ଲୋକ ମିଳିବା ସହଜ ନାହିଁ। ପୁରାଣମାନଙ୍କରେ ସେମିତି କେତେଗୁଡ଼ିଏ ଚରିତ୍ର ବର୍ଣ୍ଣନା କରିଛନ୍ତି, କେତେଗୁଡ଼ିଏ ଚରିତ୍ର ଅଛି, ଖୁବ୍ କମ୍, ଖୁବ୍ କମ୍ ଚରିତ୍ର ଅଛି। ନିଜର କର୍ତ୍ତବ୍ୟରୁ ତାଙ୍କର ଅକୃତଜ୍ଞ ହୋଇକି ତାଙ୍କୁ ଛାଡ଼ିଦେଇକି ପରିବର୍ତ୍ତନ ହୋଇଯିବେ ସେମିତି ଆସି ନାହିଁ। ପ୍ରାଣ ଦେଇଦେଇଛନ୍ତି କିନ୍ତୁ ମିତ୍ରତା ପ୍ରୀତିରୁ ସେମାନେ କେବେ ଓହରି ନାହାନ୍ତି। ପ୍ରାଣ ଦେଇଦେଇଛନ୍ତି, ତାଙ୍କ ଇତିହାସ ପୃଷ୍ଠାରେ ତାଙ୍କ ନାଁ ଲେଖା ହେଇଛି। ମହାଭାରତରେ କର୍ଣ୍ଣଙ୍କର କଥା ଶୁଣିବ, ଭୀଷ୍ମ ଦ୍ରୋଣ ଇତ୍ୟାଦି ଜାଣୁଥିଲେ, ଅଧର୍ମ ବୋଲିଥିଲେ, ପାପୀ ବୋଲିକି ଜାଣିଥିଲେ, କିନ୍ତୁ ପ୍ରାଣ ଦେଇଦେଲେ। ଆଶୀର୍ବାଦ କରୁଛନ୍ତି ସେପଟେ ତୁମେ ଜୟ ହୁଅ ବୋଲି, ନିଜର ମରଣ କଥା ବି କହିଦେଉଛନ୍ତି, କିନ୍ତୁ ଅକୃତଜ୍ଞ ହେଉନାହାନ୍ତି, କହିଲେ ଅକୃତଜ୍ଞ ହେବେନି। କର୍ଣ୍ଣଙ୍କର ବିରାଟ ଚରିତ୍ର, ସୂର୍ଯ୍ୟଙ୍କର ପୁତ୍ର, ସିଏ ନିଜର କୃଷ୍ଣ କହିଲେ ତୁମେ ଯୁଧିଷ୍ଠିରଙ୍କର ବଡ଼ ଭାଇ, ଜାଣିନଥିଲେ ସେ ତ ଇତିହାସ କଥା ସମସ୍ତେ ଶୁଣିଥିବ, ଟିଭିରେ ତ ଦେଖୁଛ, ସେ ତାଙ୍କୁ ବଡ଼ ଭାଇ ବୋଲି କହିଲେ, କୁନ୍ତୀଙ୍କର ପ୍ରଥମ ପୁତ୍ର ବୋଲି କହିଲେ, ସୂର୍ଯ୍ୟଙ୍କର ପୁତ୍ର ବୋଲି କହିଲେ, ସେ ତ ସୁତ ପୁତ୍ର, ଗୋଟେ ଘୋଡ଼ା ସବାରୀ ଯେଉଁମାନେ ସାରଥି କରୁଛନ୍ତି ତାଙ୍କୁ ପାଳନ କଲେ, ସେ ତାଙ୍କୁ ପାଳନ କଲେ ତାଙ୍କର ପୁତ୍ର ହେଲେ ସେ। ତାଙ୍କ ମା, ତାଙ୍କ ନାଁ ଥିଲା ରାଧା, ରାଧେୟ ବୋଲି କହିଲେ, କିନ୍ତୁ ପରେ ଶୁଣିଲେ କୃଷ୍ଣ କହିଦେଲେ ତାଙ୍କୁ, ନିଜ ମା କୁନ୍ତୀ ମଧ୍ୟ ଯାଇକିରି କହିଲେ, ସେ ଜାଣିଲେ କୃଷ୍ଣ ଭଗବାନ ଯେତେବେଳେ କହିଲେ ସେ ଜାଣିଦେଲେ ତୁମେ ଯୁଧିଷ୍ଠିରଙ୍କର ଭାଇ। କ'ଣ କହିଲେ, ଅକୃତଜ୍ଞ ହୋଇପାରିବେ, ତାଙ୍କୁ କହିଲେ ଭଗବାନ ତୁମେ ଆସ, ତୁମେ ପୃଥିବୀର ଚକ୍ରବର୍ତ୍ତୀ ହେବ, ଯୁଧିଷ୍ଠିର ତୁମର ପାଦ ବନ୍ଦନା କରିବେ, ଏବଂ ଭୀମ ଅର୍ଜୁନ ସେମାନେ ତୁମର ଅଙ୍ଗରକ୍ଷୀ ହୋଇକି ରହିବେ, ମୁଁ ଦାୟିତ୍ୱ ନେଉଛି ସେଇଠି କରିବା ପାଇଁ। ନିଜେ ଭଗବାନ କହିଲେ, ଯେତେବେଳେ ଫେରିକି ଯାଉଛନ୍ତି ଶାନ୍ତି ପ୍ରସ୍ତାବ ଧରିକି ଆସିଥିଲେ, ତାଙ୍କୁ କହିଲେ ରାସ୍ତାରେ ଗୋଟିଏ ଗଛ ମୂଳରେ ଯାଇ ବସିକି ତାଙ୍କୁ ଏଇଟା କହିଲେ, ସିକ୍ରେଟରେ କହିଲେ, କିନ୍ତୁ କହିଲେ ମୁଁ ଯାହାର ଖାଇଛି ସେ ଜାଣିଛି ସେ ଭୁଲ କରୁଛି ବୋଲି, କିନ୍ତୁ ଅକୃତଜ୍ଞ ହେବି କି ପ୍ରକାରେ, ସେମିତି ମରି ପଛେ ବୋଲି ଗଲେ, ଜାଣିଛନ୍ତି ସବୁ। ଗୋଟିଏ କଥା କହିଲେ ତାଙ୍କୁ, କୃଷ୍ଣଙ୍କୁ କହିଲେ, ମୋତେ ତ ଏ କଥା କହିଲ, ମୁଁ ଗୋଟେ ପ୍ରାର୍ଥନା କରୁଛି, ଆପଣ ତ ଯେଉଁଠି ଅଛନ୍ତି ସେ ଆପଣଙ୍କର ଜୟ ହେବ, ପାଣ୍ଡବମାନଙ୍କର ଜୟ ହେବ, ସେଇଥିରେ କୌଣସି ସନ୍ଦେହ ନାହିଁ, କିନ୍ତୁ ମୋର ଗୋଟେ ପ୍ରାର୍ଥନା, ମୁଁ ବଞ୍ଚିଥିଲା ଯାଏଁ ପାଣ୍ଡବମାନଙ୍କୁ ଏ କଥା କହିବନି ଯେ ମୁଁ ତାଙ୍କର ବଡ଼ ଭାଇ ବୋଲି, ଯଦି ତାଙ୍କେ ଶୁଣିବେ ସେମାନେ ଧାର୍ମିକ, ସେମାନେ ସମସ୍ତେ ପରୋପକାରୀ, ଦୈବୀ ଭାବ ସମ୍ପନ୍ନ, ସେମାନେ ଯୁଦ୍ଧ କରିବେ। ସେଥିପାଇଁ କହିଲେ ତୁମେ ତାଙ୍କୁ କହିବନି, ବଞ୍ଚିଥିଲା ଯାଏଁ କହିବନି, ବୁଝିଲେ। ତାଙ୍କର କବଚ ଦେଇଦେଲେ, କୁଣ୍ଡଳ ଦେଇଦେଲେ, ଅସ୍ତ୍ର ଯୋଡ଼େ ଭେଦ କରିବନି କିଛି, ଯାହାକୁ ସବୁ ଥିଲେ ତାହା ଶେଷରେ ମିତ୍ର ବୋଲି ଯେଉଁଟା ତାଙ୍କର ରଖିଥିଲେ ସେଇଟା ରଖିଲେ। ଏମିତି ମିତ୍ର କେଉଁଠି ମିଳିବ, ସୁଦାମାଙ୍କ ଭଳିଆ, ଭଗବାନଙ୍କ ଭଳିଆ ମିତ୍ର କେଉଁଠି ଦେଖିବ ଜଗତରେ, ସେମିତି ଦୃଷ୍ଟାନ୍ତ ନାହିଁ, ଉପମା ନାହିଁ। ଚରିତ୍ର କଥା ତ ସବୁ ଶୁଣିଥିବ, ଜାଣିଥିବ ସବୁ, ଯେଉଁ ପ୍ରୀତି କଥା ଆମେ କହୁଛେ, ଭକ୍ତି କଥା କହୁଛେ, ସେ ଭକ୍ତି ହେଉଛି ସେଇ ପ୍ରକାର, ସେଇ ଭକ୍ତିକୁ କହିଲେ ଅପ୍ରତିହତା, ଅହେତୁକି ଆଉ ଅପ୍ରତିହତା। ଅହେତୁକିର ଅର୍ଥ କହିଲେ କ'ଣ କାରଣ ନେଇକିରି ଭକ୍ତି କରିବ, ସେଇ ଭକ୍ତି ଶୁଦ୍ଧ ଭକ୍ତି ନାହିଁ। ଆଚ୍ଛା, ଉଦାହରଣ ସ୍ୱରୂପ ତୁମ ପାଖକୁ କିଏ ଆସୁଥିବ,
ତୁମ ଘରକୁ ଆସୁଛି, ତୁମକୁ ଭଲ ପାଉଥିବ, ଆସିକି ତୁମକୁ ଭଲ ପାଉଥିବ, ତୁମକୁ ସମ୍ମାନ କରୁଥିବ, ଆସିକି ତୁମକୁ ସବୁବେଳେ କ'ଣ ହେଲେ ଗୋଟେ ମାଗୁଥିବ, ମାଗୁଥିବ ଘରକୁ ଯାଇକି ତୁମ ମୋର ଏଇଟା ନାହିଁ, ମୋତେ ଏଇଟା ଦିଅ, ମୋତେ ସେଇଟା ଦିଅ ବୋଲି ତ ତୁମକୁ ମୁଣ୍ଡିଆ ମାରୁଥିବ, କି ନହେଲେ ତୁମକୁ ସ୍ତୁତି କରୁଥିବ, ତୁମେ ବଡ଼ ଲୋକ, ତୁମର ଭଳିଆ କିଏ ନାହିଁ, ତୁମେ ଦାନୀ ଲୋକ, ତୁମର ମୋର ପ୍ରାଣ, ତୁମେ ମୋର ପ୍ରିୟ, ଏମିତି ବୋଲି କହୁଥିବ, ଆଉ କ'ଣ ହେଲେ ମାଗୁଥିବ, ଟଙ୍କା ଦିଅ କି ନହେଲେ ଚାଉଳ ଦିଅ କି ନହେଲେ କ'ଣ ହେଲେ ମାଗୁଥିବ, କ'ଣ ମାଗୁଥିବ? ଆଚ୍ଛା, ତୁମେ ଥରଟେ ଦେବ, ନହେଲେ ଦୁଇ ଥର ଦେବ, ତିନି ଥର କି ନହେଲେ ବେଶୀ ହେଲେ ତିନି ଥର କି ନହେଲେ କେତେ ଦେବ, ତା ଦ୍ୱାରା କ'ଣ କରିବ, କବାଟ ଦେଇଦେବ, କବାଟ ଦେଇଦେବ, ନହେଲେ ଘରେ ରହିକିରି ତାଙ୍କୁ କହିଦିଅ ନାଇଁ ବୋଲି କହିଦିଅ, ଯାଅ ବୋଲି କହିଦିଅ, ଆଉ ଗୋଟେ ଉପାୟ ଅଛି, ଭିକ ମାଗିବା ଅଛି, ଘରେ ଥିବେ ବୋଲି ଆମ ଘରେ କିଏ ନାହିଁ, ସିଏ କହୁଥିବ ନିଜେ ବୋଲେ ଆମ ଘରେ କିଏ ନାହିଁ ବୋଲିକିରି କହିଦେଉଥିବେ, ନା ନାଇଁ ସେମିତି ଆମେମାନେ ମଧ୍ୟ ଦେଖୁଛେ, ଯଦି କିଏ ମୋବାଇଲ ଗୁଡ଼ାକ ସବୁ ବନ୍ଦ କରିକି ରଖ, ମୁଁ କହିଲି ସବୁବେଳେ ସବୁ ଏରୋପ୍ଲେନ୍ ମୁଡ଼୍ କରିକି ରଖ, କ'ଣ କରିବ, ଏଇ କଳିଙ୍କର କୃପା, ଏହା କେଉଁଠି ରହିଲେ ମଧ୍ୟ ସେ ବୈକୁଣ୍ଠକୁ ଗଲେ ମଧ୍ୟ ମୋବାଇଲ ଧରିକି ଯିବି ବୋଲି, ଆଉ କେତେ ଦିନ ପରେ ମରିଗଲା ପରେ ଶ୍ରାଦ୍ଧ କଲେ ମଧ୍ୟ ତାହିଁରେ ମୋବାଇଲ ଫୋନ୍ ଦେବି ବୋଲି କହିବି, ଏମିତି ହେଇଯାଇଛି ପିଲାବେଳୁ ହେଇଗଲାଣି, ମରିଗଲା ବେଳେ ମଧ୍ୟ ପାଖରେ ସେ ମଶାଣିରେ ପୋଡ଼ିଲା ବେଳେ ମଧ୍ୟ ମୋବାଇଲ ଫୋନ୍ ସହିତ ପୋଡ଼ ବୋଲି କହିବେ, ତାକୁ ବନ୍ଦ କରିକି ରଖ ଘଣ୍ଟାଟେ, ଏସବୁ ଶୁଦ୍ଧ କଥା, ସିଦ୍ଧାନ୍ତ କଥା, ସମସ୍ତ ସାର କଥା, ତାକୁ ଉଦାହରଣ ଦେଇକି ନ ବୁଝିଲେ ବୁଝିପାରିବେନି କେବେ ହେଲେ, ଯେହେତୁ ଅଚିନ୍ତ୍ୟ ବିଷୟ ଆତ୍ମତତ୍ତ୍ୱ କଥା, ବେଦାନ୍ତ କଥା, ଏଥିପାଇଁ ସାବଧାନରେ ଘଣ୍ଟାଟି ଶୁଣ। ଏଇ ଯେଉଁ ଭକ୍ତି କଥା କହିଲେ, ସେ ହେଉଛି ପ୍ରେମ ସ୍ୱରୂପା, ଏବଂ ଭାଗବତରେ କହିଲେ ଅହେତୁକି ଅପ୍ରତିହତା ନିର୍ବଳିକମ୍ ନିର୍ଗୁଣ ଭକ୍ତି, ଏମିତି ତାକୁ ବୁଝେଇ କହିଛନ୍ତି ଅନ୍ୟମାନେ, ତାକୁ ଭାବ ଭକ୍ତି ପ୍ରେମ ଭକ୍ତି ଯେଉଁଥିରେ କହିଛନ୍ତି ଅହେତୁକି ଅପ୍ରତିହତା ବୋଲି କହି, ଜୟାତ୍ମା ସୁପ୍ରସିଦ୍ଧତି, ଯେଉଁଥିରେ ଆତ୍ମପ୍ରସନ୍ନ ହୁଏ। ଆଚ୍ଛା, ତୁମ ଘରକୁ କିଏ ଜଣେ ଆସିବ, ତୁମକୁ ବେଶୀ ମୁଣ୍ଡିଆ ମାରୁନଥିବ, ତୁମକୁ କିଛି କହୁନଥିବ, କିଛି କରୁନଥିବ, ସେମିତି ଆସିଲା ମିତ୍ର ଭାବ, ମିତ୍ର ଜଣେ ସାଙ୍ଗ ଜଣେ ଆସୁଛି, କିଛି ମାଗୁନି କିଛି କରୁନି, ସେ ଯଦି ତୁମକୁ ବେଶୀ କିଛି ପ୍ରଶଂସା କିଛି ନ କଲେ ମଧ୍ୟ ତାକୁ ଦେଖିଲେ ତୁମ କ'ଣ ଲାଗିବ, ଆହୁରି କିଛି ଧରିକି ଆଉଥିବ ତୁମ ପାଖକୁ, ତୁମକୁ କିଛି ଦେବାକୁ ଆସୁଥିବ, ଯାହା ହେଉଛି କ'ଣ ହେଲେ ଗୋଟେ ଧରିକିରି ତୁମ ପାଖକୁ ଆସୁଥିବ, ଦେଉଥିବ, କିନ୍ତୁ କିଛି ମାଗୁନଥିବ ତୁମକୁ, ତୁମ ଘରକୁ ଯାଇ ଆସିବ ବୋଇଲେ ତୁମେ କ'ଣ କରିବ, ସବୁଦିନ ଆସିବ କହିବ ନା ନାହିଁ, ନା ନାହିଁ। ଭଗବାନ ମଧ୍ୟ କହୁଛନ୍ତି, ଯେଉଁଟାକୁ ଫୁଲଟେ ହେଉ ପତ୍ରଟେ ହେଉ ଫଳଟେ ହେଉ ମୋତେ ଦେଲେ ଭକ୍ତିରେ ମୁଁ ଗ୍ରହଣ କରେ ବୋଲି କହିଛନ୍ତି ନା, ନା ପତ୍ରଟେ ଫୁଲଟେ ନଡ଼ିଆଟେ ଦେଇକିରି ତାଙ୍କୁ 50 ଟଙ୍କା ଖର୍ଚ୍ଚ କରି 500,000 ଟଙ୍କା ରୋଜଗାର କରିବ ବୋଇଲେ ତାଙ୍କୁ ମାଗିବ ବୋଇଲେ ତାଙ୍କୁ ଭଲ କିଏ, କାହାକୁ ଭଲ ସେଇଟା, ତାପରେ ନିଜ ପାଇଁ ବି ମାଗନ୍ତିନି। ଲୋକମାନଙ୍କର ତମ ଗୁଣ ଯେଉଁମାନେ ଅଛନ୍ତି ସେମାନେ ଅନ୍ୟର ହିଂସା କରିବା ପାଇଁ ମାଗନ୍ତି, ପ୍ରଭୁ ତା କଥା ଟିକେ ବୁଝିଦେବ ବୋଲି କହେ, ଆଉ ନିଜକୁ କ'ଣ ଦରକାର ସେଇଟା ବି ମାଗିବେନି, ମଧ୍ୟ ତାର ହିଂସା ଈର୍ଷା ଦ୍ୱେଷ ସବୁ ଥାଉଛନ୍ତି, ଭାଇ ଭାଇ ବନ୍ଧୁ ସବୁ ଭିତରେ ଥାଉଛନ୍ତି, ଘର ଭିତରେ ଥାଉଛନ୍ତି। ମୋର ଗୋଟେ ଅନୁଭବ ଅଛି, ଜଣେ ଆସୁଥାଏ ଜଣେ ସ୍ତ୍ରୀ ଲୋକ, ସେ ଆସିକି ସବୁଦିନେ ଆସିବ, ମୁଣ୍ଡିଆ ମାରିବ, ଠାକୁରଙ୍କୁ ଫୁଲମାଳ ଆଣିଥିବ, ଦବସ କରିବ, ପ୍ରଭୁ ମୋତେ ହିନମାନ କରିବନି ବୋଲି ବୋଲୁଥିବ, ସବୁଦିନ ଆଇବ ମୋତେ ହିନମାନ କରିବନି ବୋଲି ବୋଲୁଥିବ, କ'ଣ ଏଇ ହିନମାନ କରିବନି ବୋଲିକିରି ବୋଲୁଛନ୍ତି କ'ଣ ପାଇଁ, ଏଇଥିରେ ତ ହିଂସା ଈର୍ଷା ଦ୍ୱେଷରେ ତ ସବୁବେଳେ ମଛରା ଭିତରେ ସବୁବେଳେ ମରି ଥାଉଛନ୍ତି ସଂସାରରେ, ଆଉ ତାଠୁ କିଏ ଯଦି ଭଲ ହେଇଯିବ, କିଏ ବଡ଼ ହେଇଯିବ, କି କ'ଣ ହେଇଯିବ ବୋଲି ସିଏ ତା ସହିପାରିବନି, ତାର ସବୁ ଥିଲେ ମଧ୍ୟ ସେ ସହିପାରିବନି। ମୁଁ କିଛି ବୁଝିପାରୁନଥାଏ କାହିଁକି ଭଗବାନ ସବୁବେଳେ ହିନମାନ ଅଛି, ତାଙ୍କର ସବୁ ଭଲ ଅଛି, ସବୁ ମିଲ୍ ଅଛି, ଭଲ ମନ୍ଦ ଅଛି ଦେଖୁଛି, ମୁଁ କହିଲି ଦେଖିକି କହିଲି, ମୁଁ ଦିନେ ଆଉ ଜଣେ ଥିଲେ ଆମ ପାଖରେ ଜାଣିଥିଲି, ମୁଁ ପଚାରିଲି ଭାଇ କାହିଁକି ସବୁଦିନ ଜାଣିନ କି, ଦୁଇ ଭାଇ ଯାଇଥିଲେ ଭିନ୍ନ ହେଇଗଲେ,
ଗୋଟେ ଭାଇରେ ଆଉ ତାଙ୍କର ସବୁ ଅଧିକ କରି ବ୍ୟବସାୟ କରି କରି ପଳେଇଲି, ଆଉ ଇଏ ସେଇଥିପାଇଁ ଯାଇକିରି କହୁଛି ମୋତେ ହିନମାନ କର୍ଣ୍ଣ ବୋଲି ଉଳୁଛି, ମୋତେ ହିନମାନ କର୍ଣ୍ଣ ତାର କେମିତି ନଷ୍ଟ କରିଦିଅ ବୋଲି ଉଳୁଛି। ଓ ରୂପ୍ରେମାନନ୍ଦେ ହରି ହରି ବୋଲ। ଏଇଟା ହେଉଛି ଏ ସାଂସାରିକ ଲୋକମାନଙ୍କର ବୁଦ୍ଧି ବୃତ୍ତି ବିଚାର ଚେତନା ତାଙ୍କ ଭଗବାନଙ୍କ ପାଖକୁ ଯାଇକି ଏମିତି ଯଦି ତାଙ୍କ ପାଖରେ ମାଗିବେ ତାମସିକ ଭକ୍ତି, ରାଜସିକ ଭକ୍ତି, ସାତ୍ତ୍ୱିକ ଭକ୍ତି, କପିଳ ଭଗବାନ ଭାଗବତ ତୃତୀୟ ସ୍କନ୍ଧରେ ବର୍ଣ୍ଣନା କରିଛନ୍ତି ଏବଂ ନିର୍ଗୁଣା ଭକ୍ତି ବୋଲି କହିଛନ୍ତି। ଏ ସମସ୍ତ ଭକ୍ତିକୁ ଜାଣିବା ଦରକାର, ଶିଖିବା ଦରକାର। ହରି ନାମ କରୁଛ, ପୂଜା କରୁଛ, ଜପ କରୁଛ କି ପୂଜା କରୁଛ କି ମହାପ୍ରଭୁଙ୍କୁ ନମସ୍କାର କରୁଛ କି ଯାହା କିଛି କରୁଛ ସେଇଥିରେ ଅକ୍ଷୟ ଫଳ ପ୍ରାପ୍ତି ହେବ, ସିଦ୍ଧି ପ୍ରାପ୍ତି ହେବ। ଭଗବାନ ତ କହିଲେ ନିଜେ ମାଆ ନମସ୍କୁରୁ, ତମେ ଯାହା ଖାଉଛ, ଯତ୍ କରୋଷି ଯାହା କରୁଛ, ଯଦ ସ୍ନାସି ଯାହା ଖାଉଛ, ଯତ୍ ତପସ୍ୱି ଦଦାସି ଯତ୍, ତମେ କିଛି ଯାହା କିଛି ଦେଉଛ, ଏ ଯାହା କିଛି କରୁଛ ମୋତେ ସମର୍ପଣ କର। ମନମନା ଭବ, ମଦଭକ୍ତ ଭବ, ମଜାଜି ମାଂ ନମସ୍କୁରୁ। ମାମେ ବୈଶେଷୀ ସତ୍ୟଙ୍କି ପ୍ରତିଜାନେ ପ୍ରିୟସ୍ମୀ। ମୁଁ ପ୍ରତିଜ୍ଞା କରି କହୁଛି ତମେ ମୋ ପାଖକୁ ଆସିବ, ନମସ୍କାରଟେ କଲେ ମଧ୍ୟ ଆସିବ, କିନ୍ତୁ ନମସ୍କାରଟେ କ'ଣ ପାଇଁ କରିବ, ଭାବନାଟା କ'ଣ କରିବ, କି ପ୍ରକାର କରିବ। ନାମ କରୁଛ, ପାଟିରେ ତ ନାମ ହେଉଥିବ କିନ୍ତୁ ମନରେ କ'ଣ ଭାବନା ହେଉଛି, ଚିନ୍ତାରେ କ'ଣ ଅଛି। ସେ ଚିନ୍ତାଧାରାକୁ ଯଦି ଶୁଦ୍ଧି ନ କରିବ ତାହେଲେ ନାମ ମଧ୍ୟ ତୁମକୁ ଫଳ ଅଲଗା ପ୍ରକାର ଦେବେ। ନମସ୍କାରଟେ କଲେ ମଧ୍ୟ କ'ଣ ପାଇଁ ନମସ୍କାର କରିବ, ଜଣଙ୍କ ପାଖକୁ ଯିବ ଯାଇକିରି ପାଦ ଛୁଇଁ ନମସ୍କାର କରିବ, କ'ଣ ପାଇଁ କରିବ। ସେ ଭାବନାଟା ଯଦି ଶୁଦ୍ଧ ନ ହେବ, ଭଗବାନ ଅନ୍ତର୍ଯ୍ୟାମୀ ସେ ଅନ୍ତରରୁ ଜାଣନ୍ତି ସବୁ ତୁମ ଭିତରେ କ'ଣ ଅଛି, କ'ଣ ଭାବନା କରୁଛ। ଧ୍ରୁବଙ୍କର ଚରିତ୍ର ସମସ୍ତେ ଶୁଣିଛନ୍ତି, ଭଗବାନଙ୍କୁ ତପସ୍ୟା କଲେ ଦେବତାମାନେ ସମସ୍ତେ ଲାଗି ମଧ୍ୟ ତାଙ୍କ ତପସ୍ୟା ଭଗ୍ନ କରିପାରିଲେ। ମହାଦେବ ଆସିଥିଲେ, ବ୍ରହ୍ମା ଆସିଥିଲେ, ଇନ୍ଦ୍ର, ଚନ୍ଦ୍ର, ବାୟୁ, ଅଗ୍ନି, କନ୍ଦର୍ପ ମଧ୍ୟ ଆସିଥିଲେ ଅପ୍ସରାମାନଙ୍କୁ ନେଇକିରି ତାଙ୍କର ମନକୁ ପରିବର୍ତ୍ତନ କରିବା ପାଇଁ ତପସ୍ୟା, ଧ୍ରୁବଙ୍କର ତପସ୍ୟାରେ କେହି ହେଲେ ପାରିଲେନି। ଭଗବାନଙ୍କୁ ଶେଷରେ ଦେବତାମାନେ ତାଙ୍କ ପାଇଁ ଯାଇକି ଭଗବାନଙ୍କୁ ସ୍ତୁତି କଲେ। ବ୍ରହ୍ମା, ମହାଦେବ, ସନକ ସନନ୍ଦନ, ସନତ କୁମାର ଇତ୍ୟାଦି ସମସ୍ତେ ଯାଇ ଭଗବାନଙ୍କୁ ସ୍ତୁତି କଲେ, ପ୍ରଭୁ ଆପଣଙ୍କର ଦର୍ଶନ ପାଇଁ ଆପଣଙ୍କର ଭକ୍ତ ଉତ୍ତାନପାଦର ପୁତ୍ର 5 ବର୍ଷ ବୟସ ବାଳକଟି ଏ ତପସ୍ୟା କରୁଛି, ଆମେ ସବୁ ରୁଦ୍ଧ ହୋଇଗଲୁଣୁ, ଗୋଟିଏ ନିଶ୍ୱାସ ନେଇ ରୁଦ୍ଧ କରି ରହିଯାଇଛନ୍ତି। ଦେବତାମାନେ ମଧ୍ୟ ସମସ୍ତେ ଅସୁସ୍ଥ ହେଇଗଲେ, ସବୁ ପବନ ଚଳପ୍ରଚଳ ବନ୍ଦ ହେଇଗଲା। ଆପଣ ଯାଇକି ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ତାଙ୍କ ପାଇଁ ବୋଲି ସମସ୍ତେ କହିଲେ। ଭାଗବତରେ ଅଛି ଭଗବାନ ସେଠୁ କହିଲେ କାହିଁକି ଏଇଠି କରିଛନ୍ତି ଜାଣିଛନ୍ତି, ଏତେ ଦେବତାମାନେ ବିଚଳିତ ହେଇଯିବା ପର୍ଯ୍ୟନ୍ତ, ପୃଥିବୀ ସ୍ତମ୍ଭନ ହେଇଯିବା ପର୍ଯ୍ୟନ୍ତ ଭଗବାନ କାହିଁ କଲେ। ଧ୍ରୁବଙ୍କର ଯେତେବେଳେ ତପସ୍ୟା ଆରମ୍ଭ କଲେ ତାଙ୍କର ସାବତ ମାଆଙ୍କ ପ୍ରତି ଆଉ ତାଙ୍କର ଉତ୍ତମ ଭାଇଙ୍କ ପ୍ରତି ଯେଉଁ ଅପମାନ ତାଙ୍କୁ ହେଲା ମନ ଭିତରେ ଦ୍ୱେଷ ଭାବ ରଖିଥିଲେ, ଗୋଟେ ପ୍ରତିଶୋଧ ଭାବ ରଖିଥିଲେ। ବିଚାର କଲେ ଯାଇକି ଭାଗବତରୁ ସିଦ୍ଧାନ୍ତ ବାହାରିବ, ସେଇଥିରେ ଜାଣିପାରିବ କି ଭକ୍ତି। ନିଜେ ଧ୍ରୁବ ମହାରାଜ କହିଛନ୍ତି, ଆରମ୍ଭ କଲେ ସେଇଥିପାଇଁ ତାଙ୍କ ମା ତାଙ୍କୁ କହିଲେ, ମା ତ ତାଙ୍କର ପ୍ରଥମରେ ସୁମତି, ସିଏ ତାଙ୍କୁ ପ୍ରଥମରେ କହିଲେ ବଡ଼ ହେଲେ ତୁ ଯାଇକି ଭଗବାନଙ୍କୁ ତପସ୍ୟା କରୁ, ଏ ରାଜ୍ୟ କ'ଣ ତାଠୁ ତାଙ୍କ ତୋର ବାପାଙ୍କୁ ଯେଉଁ ସିଂହାସନ ଦେଇଛନ୍ତି ତାଙ୍କ ବାପା ମନୁ, ମନୁଙ୍କୁ ଯିଏ ଦେଇଛନ୍ତି ବ୍ରହ୍ମା, ବ୍ରହ୍ମାଙ୍କୁ ଯେଉଁ ଦେଇଛନ୍ତି ତାଙ୍କଠୁ ଅଧିକ ସ୍ଥାନ ସିଏ ଆହୁରି ଦେଇଦେ। ମୁଁ ପ୍ରକୃତ ସବୁ ଲୀଳା କଥା କହିବାକୁ ଯାଉନି, ତତ୍ତ୍ୱ କଥା ଟିକେ କହୁଛି। ମା କହିଥିଲେ ବଡ଼ ହେଲେ ଯିବୁ, ଏବେ ତୁନି ପଡ଼େ,
କିନ୍ତୁ ସେ ତ ତାଙ୍କ ଭିତରେ ଅପମାନ ରୂପକ ଯେଉଁ ଅଗ୍ନି ତାଙ୍କ ଭିତରେ ଜଳୁଛି ପାଞ୍ଚ ବର୍ଷ ବୟସ ହେଲେ ମଧ୍ୟ ସିଏ ଆଉ ତାଙ୍କୁ ନିଦ୍ରା ହେଲାନି କି ଭୋକ ହେଲାନି କି କିଛି ହେଲାନି ସେଥିରେ ନାଇଁ କେମିତି ଯିବି ଯାଇକିରି ତାଙ୍କୁ ପାଇବି କେଉଁଠି ଅଛନ୍ତି ତାଙ୍କେ ପିଲା ଲୋକ ତାଙ୍କୁ କହିଦେଲେ ବଣରେ ଅଛ ବଣକୁ ଯିବୁ ତପସ୍ୟା କରୁ ତାଙ୍କୁ ପାଉ ରାତିରେ ପଳେଇଲେ ବଣକୁ ତାପରେ ଚାଲି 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 ଗଲେ କେତେ ଦିନ ଚାଲିବା ପରେ ଖରା ହେଲା ଭୋକ ଶୋଷ ଭୟ ଶୋକ ସବୁ ଆସିକି ପହଞ୍ଚିଲା ସେଥିରେ କାନ୍ଦିଲେ ଭଗବାନଙ୍କ ନାଁ ଧରି କାନ୍ଦୁଛନ୍ତି ଭଗବାନଙ୍କ ସିଆଡ଼େ ଘଣ୍ଟି ବାଜିଲା ଜାଣିଲି ଏ ଅନ୍ତର୍ଯ୍ୟାମୀ ତ ସିଏ ସବୁ ଜାଣୁଛନ୍ତି ଆସୁଛି ମୋ ପାଇଁ କିନ୍ତୁ ମୋତେ ପାଇବ କେମିତି ଗୁରୁଙ୍କ ଠାରୁ ଆରାଧନା ନକଲେ ତ ମୋତେ ପାଇବନି ସେଥିପାଇଁ ନାରଦଙ୍କୁ ପଠାଇଦେଲେ ତାଙ୍କ ପାଇଁ ତାଙ୍କ ପାଖକୁ ନାରଦ ଆସି ପହଞ୍ଚିଲେ ତାଙ୍କୁ ଦେଖିଲେ ତାଙ୍କର ତ ସବୁ ଗୋଟେ ପରିବାର ସେ ସମୟରେ ପ୍ରଥମ ଜେନେରେସନ୍ ତାଙ୍କୁ ଦେଖି ନମସ୍କାର କଲେ ରୀତି କହିଲେ କିରେ ଉତ୍ତାନପାଦର ପୁତ୍ର ତୁ କ'ଣ ପାଞ୍ଚ ବର୍ଷରେ ଜଙ୍ଗଲରେ ଆସି ବୁଝୁଛୁ କ'ଣ ହେଲା ରାଜପ୍ରସାଦ ଛାଡ଼ିକି କ'ଣ ପାଇଁ ଆସିଛୁ ପଚାରିଲେ ସେପଟେ କହିଲେ ଘଟଣା ଏମିତି ଏମିତି ମୋତେ ସବୁ ମୋତେ ବାହାର କରିଦେଲେ ଧକ୍କା ମାରିକିରି ବାପାଙ୍କ କୋଳରେ ବସିବାକୁ ଯାଉଥିଲି ମୋତେ ଅପମାନ କଲେ ମୋର ମାଆଙ୍କୁ ମଧ୍ୟ ଅପମାନ କରି କହିଲେ ମୁଁ ସେଇଥିପାଇଁ ପଳେଇ ଆଇଲି ଛାଡ଼ିଦେଇ କହିଲି ତୁ ପିଲା ଲୋକ ତୋର ପାଞ୍ଚ ବର୍ଷ ବୟସ ଖେଳିବା ସମୟ ତୋର ସମ୍ମାନ କ'ଣ ଅପମାନ କ'ଣ ସମ୍ମାନିତ ବ୍ୟକ୍ତିଙ୍କୁ ସିନା ଅପମାନ ହୁଏ ମାନ ଯାହାର ଅଛି ତାର ଅପମାନ ହେବ ଆଉ ତୁ ତ ପିଲା ଲୋକ ଖେଳିଆ ଲୋକ କ'ଣ କହିଦେଲେ ତୋର ମାଆ କହିଲା ବୋଲିକିରି ତୁ ଏତେ ରାଗି କରି କରୁଛୁ କ'ଣ ପାଇଁ ଭଗବାନ ଏମିତି କୌଣସି ଖେଳନା ବସ୍ତୁ ନାହିଁ କୁଣ୍ଢେଇ ବସ୍ତୁ ନାହିଁ କୁଣ୍ଢେ ଗଲେ ମିଳିଲା ଭଳି ମିଳିଯିବ ତୋତେ ତପସ୍ୟା କରିକି ଯୋଗ ମାର୍ଗରେ ଧ୍ୟାନସ୍ଥ ଅବସ୍ଥାରେ ତାଙ୍କୁ ପାଇବା କଷ୍ଟ ଆହୁରି ତମେ ଯାଅ ଏବେ ଏଇ ବୟସରେ ତମର କରିବା ସମୟ ନାହିଁ ତମେ ଯାଇକି ବଡ଼ ହେଲେ ଆସିବ ବଡ଼ ହେଲେ ଭଗବାନଙ୍କୁ ଆସିକି ତପସ୍ୟା କରିବ ପ୍ରାର୍ଥନା କରିଲି ଗୁରୁ ମଧ୍ୟ କହିଲେ ନାରଦ ମଧ୍ୟ କହିଲେ ନାଇଁ କଲେ ଏବେ ତୁ ଯା ନା ପରେ ବଡ଼ ହେଲେ ଆସୁ ମା' କହିଥିଲେ ସେମିତି ଲୁକେଇ ପଳେଇଲେ ଏଠି ମଧ୍ୟ ନାରଦ କହିବାରୁ ନାରଦଙ୍କୁ କହିଲେ ତମେ ଯଦି ଜାଣିଛ ତାଙ୍କୁ ତାହେଲେ ମୋତେ କୁଅ କୁଠି ଗଲେ ପାଇବି ତମେ ଯଦି ଜାଣିନ ତମେ ପଳ ମୁଁ ମରିବି ପଛେ ଆଉ ଫେରିବିନି ଗୌର ପ୍ରେମାନନ୍ଦ ହରି ନାରଦଙ୍କୁ ଧ୍ରୁବଙ୍କର ବାକ୍ୟ କହିଲେ ମରିବି ପଛେ ମୁଁ ଆଉ ଫେରିବିନି କେତେ ତାଙ୍କ ଭିତରେ ଅପମାନର ପ୍ରତିଶୋଧ ତାଙ୍କ ଭିତରେ ଥିଲା ଇଏ ହୃଦୟ ଭିତରେ ଅନ୍ତର ଭିତରେ ଥାଏ କେଉଁ ଜ୍ଞାନ କାମ କରିବନି କେଉଁ ତତ୍ତ୍ୱଜ୍ଞାନ କାମ କରିବନି ତାକୁ ହୃଦୟରୁ ନିର୍ମଳ କରିବା ବଡ଼ କଷ୍ଟ ଶତ୍ରୁତା ଭାବ ଦ୍ୱେଷ ଭାବ ଯଦି କାହା ପାଖରେ ରହିଗଲା ଅତି ସୂକ୍ଷ୍ମ ଭାବରେ ସେ ଚେତନାରେ ଥିବ ତାକୁ ହୃଦୟ ଭିତରୁ ବାହାର କରିବା ମରିଗଲା ପରେ ଜାଗ ବି ରହେ ମରିଗଲା ପରେ ମଧ୍ୟ ସେ ଭାବ ତା'ର ଶତ୍ରୁତା ଭାବ ଦ୍ୱେଷ ଭାବ ମଧ୍ୟ ରହେ ଦେଖ ସବୁ ଜନ୍ମନ୍ତ ଜନ୍ମ ହେଲେ ମଧ୍ୟ ତାଙ୍କର ଶତ୍ରୁ ଥାଏ ଏଇଠି ସଂସାରରେ ଦେଖିବ କେତେଟା ପିଲା ପିଲାବେଳେ ଏକା କେତେ ଶତ୍ରୁ ଥାଉଛନ୍ତି ତାକୁ ମାରିଦେଉଛନ୍ତି ମଧ୍ୟ କାହିଁକି ନା ପୂର୍ବ ଜନ୍ମରୁ ଥାଉଛି ସେ ଜାଗା ତାଙ୍କର ଜାତକରେ ଲେଖୁଛନ୍ତି ପିତାମାତ୍ରା ବୈରୀ ମଧ୍ୟ ଲେଖାହେଇଥାଉଛି ସେ ଜନ୍ମ ହେଲେ ପିତାମାତ୍ରାର ବୈରୀ ହେବ କି ଦେବତାମାନଙ୍କ ବୈରୀ ହେବ ବୋଲି ଜାତକରେ ଲେଖାହେଉଛି ସେ ଗ୍ରହ ନକ୍ଷତ୍ରରେ କହିଥାଉଛନ୍ତି କେତେ ଗର୍ଭ ଭିତରେ ଥାଇକିରି ମାଆକୁ ବି ମାରିଦେଉଛନ୍ତି କଷ୍ଟ ଦେଉଛନ୍ତି ପୂର୍ବରୁ ସେ ସବୁ ଆଇଥାଉଛି ବୁଝିଲ କର୍ମରେ ଥାଉଛି ସେ ସବୁ ଏ ସମସ୍ତେ ବାନ୍ଧିକି ଥାଉଛନ୍ତି କେତେବେଳେ ମିତ୍ର କେତେବେଳେ ଶତ୍ରୁ ହେଇଥାଉଛନ୍ତି ନାରଦ କହିଲେ ମଧ୍ୟ ଶୁଣିଲେନି ନ ଶୁଣିବା ପରେ ନାରଦ ଦେଖିଲେ ଏ ତ କ୍ଷତ୍ରିୟ ବାଳକ ୟାର ମରିଯିବି ପଛେ ଜୀବନୀ ବୋଲି କହୁଛି ହଉ କହିଲେ ଦେଖ ତତେ ମୁଁ ଉପାୟ କହିବି ଛଅ ମାସ ଭିତରେ ପାଇପାରୁ କିନ୍ତୁ ତତେ କରିବାକୁ ପଡ଼ିବ ବୃନ୍ଦାବନରେ ମଧୁବନରେ ସେଇ ଧାମରେ ଯେଉଁଠି ଭଗବାନ ସବୁବେଳେ ଲୀଳାକ୍ଷେତ୍ର ଅଛନ୍ତି ତାଙ୍କର ସ୍ଫୁର୍ତ୍ତି ରହିଛି ସ୍ମରଣ ରହିଛି ସେ ସ୍ଥାନକୁ ଯିବ ଯେଉଁଠି ପ୍ରତିକୂଳ ନଥିବ ସେ ସ୍ଥାନରେ ଯାଇ ତୁ ପ୍ରଥମରେ
ଆଚମନ କରିବୁ, ଆସନ କରିବୁ, ତାପରେ ଧ୍ୟାନ କରି ଦ୍ୱାଦଶ ଅକ୍ଷର ଭଗବାନଙ୍କର ବାସୁଦେବ ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବ ମନ୍ତ୍ର ଦେଲେ ତାକୁ ଧ୍ୟାନ କରିବା ଶିଖି କହିଲେ ଯେତେ ସମୟ କରିପାରିବୁ ଏକାଗ୍ରତା ହେଇକି ସେତେ ଶୀଘ୍ର ଫଳ ମିଳିବ। ପ୍ରଥମରେ କ'ଣ କରୁ, ପ୍ରଥମେ ତ ଶରୀରକୁ ସଂଯମ କରିବାର ଅଛି। ଶରୀରର ନୀତି ହେଉଛି ଖାଇବ, ଖାଇସାରିଲା ପରେ ଆଉ ଧୀରେ ବୁଲିବ, ବୁଲଚାଲ କରିବ, ବୁଲଚାଲ ନ କରିବା ପରେ ସେଠୁ ପାଇଖାନା ଯିବ, ପରିସ୍ରା ଯିବ, ଧ୍ୟାନ କରିକି ରହିପାରିବ କେଉଁଠି। ଶରୀର ତ ସବୁବେଳେ ଶରୀରର ଗୋଟେ ଡିମାଣ୍ଡ ଥାଉଛି। କହିଲେ ଗୋଟେ କାମ କରୁ, ପ୍ରଥମରେ ଖାଦ୍ୟ ସଂଯମ କରୁ, ଆସନ କରି ବସିବୁ। ଅବଶ୍ୟ ସେଇଟା ସତ୍ୟ ଯୁଗର କଥା, ଆଜିକାଲି କଳି ଯୁଗର ଶରୀରରେ ତ ସମ୍ଭବ ନାହିଁ। ବସିବୁ ସ୍ଥିର ହୋଇକିରି, ଆସନ ସ୍ଥିର ହୋଇକିରି ବସିବୁ, ପ୍ରାଣାୟାମ କରୁ, ଧୀରେ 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 ଗୋଟେ ବେଳା ଫଳ ଖାଉ, ଇଏ ଆଉ ଅନ୍ୟ କିଛି ଖାଉ, ଗୋଟେ ବେଳା ଖାଉ, ତାପରେ ଧୀରେ ଧୀରେ କମେଇ ଦେଉ, କମେଇ କମେଇକିରି ଦିନେ ଛଡ଼ା ଦିନେ ଖାଉ, ତାପରେ ଦୁଇ ଦିନ ଛଡ଼ା ଖାଉ, ଏମିତି ଖାଇ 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 ଖାଇକିରି, କାହିଁକି ଶରୀରକୁ ଧୀରେ ଧୀରେ କରିବାର ଅଛି। ତୁମେ ଏକାଥରେ କେବେ କ'ଣ କରିଦେବ, ଶରୀର ଖରାପ ହେଇଯିବ। ଶରୀରକୁ ଗୋଟେ ଥରରେ ମୁଁ କ'ଣ କରିଦେବି ବୋଲି ଭାବିବ ମନେ ମନେ, ତାହେଲେ ଶରୀର ଖରାପ ହେଇଯିବ, ଆଉ କିଛି କାମ କରାଇଦେବନି। ସେଥିପାଇଁ ଗୁରୁଙ୍କର ଅନୁଭବୀ ଲୋକଙ୍କର ମାଧ୍ୟମରେ ତାଙ୍କର ଆନୁଗତ୍ୟରେ କରିବ, ଯେକୌଣସି ଯେଉଁଟା କରୁ, ନହେଲେ ଖରାପ ହେଇଯିବ। ତା ସେଇଠି ସେ କ'ଣ କଲେ, ଦିନେ ଦିନେ ଛାଡ଼ିଦେବୁ, ଛାଡ଼ ଦେଇକି ତାପରେ ଫଳ ଛାଡ଼ିଦେବୁ, ଆଉ ଫଳ ଖାଉ, ଯେତେବେଳେ କିଛି ପେଟରେ ଆଉ କିଛି ତୋର ଅସୁବିଧା ନ ହେବ, ତାପରେ ପାଣି ପିଉ, ଦୁଇ ମାସ ସାଧନ କରୁ, ଦୁଇ ମାସ ଫଳକୁ ଛାଡ଼ିଦେବୁ, ଦିନେ ଛଡ଼ା ଛାଡ଼ି ଅଳ୍ପ ଅଳ୍ପ କମେଇ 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 ଛାଡ଼ିଦେବୁ, ଖାଲି ପାଣି ପିଉ, ଖାଲି ଜଳ ପିଉ, ଖାଲି ଜଳ ପିଇକି ସେଥିରେ ସେ ଜଳକୁ ମଧ୍ୟ ଦିନେ ଛଡ଼ା ଦୁଇ ଦିନ ଛଡ଼ା କମେଇ କମେଇକିରି ଜଳ ମଧ୍ୟ ବନ୍ଦ କରିଦେବୁ। ତାପରେ ଖାଲି ପବନ ନେଉ, ଖାଲି ପବନ ପ୍ରାଣାୟାମ କରିକି କରୁ। ଏମିତି କଲେ ତତେ ପବନ କରୁଲେ ଧୀରେ ଧୀରେ କ'ଣ ହେବ ନା, ଶରୀର ତା'ର ସମ୍ପୂର୍ଣ୍ଣ ସମୟ ପ୍ରାଣ ସହିତ ଭଗବାନଙ୍କ ସହିତ ଧ୍ୟାନସ୍ଥ ହୋଇକି ରହିପାରିବ। ନହେଲେ ତ ଗୋଟେ ଥର ବସ୍ତି ଖାଇବାକୁ କି ଉଠିବାକୁ କି କ'ଣ କରିବାକୁ ଗଲେ ତ ଭାଙ୍ଗିଯିବ, ତା'ର ଧ୍ୟାନ ଭଗ୍ନ ହୋଇଯିବ। ଏସବୁ ଯୋଗ ମାର୍ଗର କଥା, ତପସ୍ୟାର କଥା, ଭକ୍ତି ମାର୍ଗର କଥା ଅଲଗା। ସେଇଠି କହିବା ପରେ ସେ ସେଇଠୁ କ'ଣ କଲେ, ତାଙ୍କର କଥା ଅନୁସାରେ ସେମିତି କଲେ, ଦୁଇ ମାସ ଫଳ ଖାଇଲେ ଆଉ ଦୁଇ ମାସ ଜଳ ପାନ କରିକି ରହିଗଲେ, ତୃତୀୟ ଦୁଇ ମାସ ଭିତରୁ ପ୍ରାଣାୟାମ କରିକି ପବନ ନେଇକିରି ସେ ପବନ ରୁନ୍ଧିକି ରଖିକିରି ରହୁଥାନ୍ତି, ଧୀରେ ଧୀରେ ଛାଡ଼ୁଥାନ୍ତି, ଆଉ ଥରେ ନେଉଥାନ୍ତି, ଆଉ ଥରେ ଛାଡ଼ୁଥାନ୍ତି, ଏମିତି କରି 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 ଶେଷରେ ଗୋଟିଏ ଥର ଶ୍ୱାସ ନେଇଲେ ଆଉ ଛାଡ଼ିଲେ ରହିଗଲେ, ଆଉ ଶରୀରଟା ତାଙ୍କର ନିଷ୍ପ୍ରାଣ ହୋଇଗଲା, ଜଡ଼ ହୋଇଗଲା। ଏ ଶରୀରରେ ପ୍ରାଣ ଯିବା ଆସିବା କରିବା ପାଇଁ ଯେଉଁ ରହିଛି ସବୁ ଚକ୍ର ରହିଛି, ସେ ଚକ୍ର ସବୁ ବନ୍ଦ ହୋଇଗଲା, ଜଡ଼ ହେଇଗଲେ ଏକଦମ। ଶରୀରଟା ଆମର ମାତୃଗର୍ଭରେ ଥିଲାବେଳକୁ ନାଭିରୁ, ମାଆଙ୍କର ନାଡ଼ିରୁ ସବୁ ତାଇରେ ପାଣି, ପବନ, ଖାଇବା ପିଇବା, ପାଇଖାନା କରିବା, ପରିସ୍ରା କରିବା, ସବୁ ନିଶ୍ୱାସ ପ୍ରଶ୍ୱାସ ସବୁ ତା ଭିତରେ ଆସୁଛି। ଭଗବାନ ତିଆରି କରିଛନ୍ତି, ଆଉ କେମିତି ଆସୁଛନ୍ତି ସେ ତ ଜାଣନ୍ତି। ଶରୀରଟା ଯେତେବେଳେ ତିଆରି ହୋଇଯାଉଛି ସେତେବେଳେ ପୂର୍ଣ୍ଣାଙ୍ଗ ହୋଇଯାଉଛି, ସେତେବେଳେ ପବନ ଯିବା ପାଇଁ ନାକ ଦୁଇଟାରେ ରାସ୍ତା ଖରା ହୋଇଛି, ପାଣି ପିଇବା ପାଇଁ ପାଟି ପାଟି ହୋଇଛି, ଝାଡ଼ା ଯିବା ପାଇଁ ପରିସ୍ରା ପାଇଁ ଅଲଗା କରାହୋଇଛି, ସବୁ ଅଲଗା ଅଲଗା ଇନ୍ଦ୍ରିୟମାନେ ତିଆରି ହେଉଛନ୍ତି। ସିଆଡ଼ୁ ଯେଉଁ ଇଣ୍ଟର୍ନାଲ୍ ପ୍ରୋସେସ୍ ଥିଲା, ତା'ର ଯେଉଁ ତିଆରି ହୋଇଥିଲା ଭିତରୁ ଗୋଟେ ବେଲୁନ ଭଳିଆ ତା'ର ଭିତରେ ସବୁ ଥିଲା, ସେ ଜାଗ ସବୁ ବନ୍ଦ ହୋଇଯାଏ, ସେ ଜାଗା ସବୁ ଚକ୍ର ଗୁଡ଼ାକ ବୋଲି କୁହାହେଇଛି ଯୋଗ ମାର୍ଗରେ। ମୂଳାଧାର ଚକ୍ର, ମଣିପୁର ଚକ୍ର, ହୃଦୟର ଚକ୍ର, ଆଜ୍ଞା ଚକ୍ର, ମସ୍ତିଷ୍କଠୁ ଆରମ୍ଭ କରି ସେ ଚକ୍ର ଯେଉଁ ସିଷ୍ଟମ୍ ରହିଛି ତାକୁ, ସେ ଜାଗ ସବୁ ଭିତରେ ଯେଉଁ ତିଆରି ହୋଇ ଆସିଥିଲା, ଯେତେବେଳେ ପଦାକୁ ପଳାଇ ଆସିଲା
ନାଡ଼ି କାଟିଦେଲେ ସେ ଜାଗ ସବୁ ବନ୍ଦ ହେଇଗଲା, ଇଆଡ଼ୁ ପବନ ପଦାରୁ ଗଲା, ନିଶ୍ୱାସ ପ୍ରଶ୍ୱାସ ଗଲା, କାନ୍ଦିବା ଆରମ୍ଭ ହେଲା। ଅଠର ଜଠର ଅଗ୍ନିକି ଗଲା, ପୂର୍ବେ ଜଠର ଅଗ୍ନି ତ ନଥିଲା, ଏବେ ଜଠର ଅଗ୍ନିକୁ ଆସିଲା, ଭୋକ ହେଲା, ଆ ଚାଲିଲା ୱା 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 ଶବ୍ଦ ବାହାରିଲା ପାଟିରୁ, ସ୍ମୃତିଟା ମଧ୍ୟ ନଷ୍ଟ ହୋଇଯାଏ, ଏ ସ୍ମୃତିଟା ମଧ୍ୟ ବନ୍ଦ ହୋଇଯାଏ। ବିପରୀତ ଗତିଙ୍ଗ ତାହା ଭାଗବତରେ ଭଗବାନ କହିଲେ, ବିପରୀତ ହୋଇଯାଏ, ଅଲ୍ଟରନେଟ ସିଷ୍ଟମ ହୋଇଯାଏ ଗୋଟେ, ବୁଝିଲେ। ଧ୍ରୁବଙ୍କର ଏଇ ଏଇଗୁଡ଼ା ସବୁ ଯୋଗ ମାର୍ଗରେ ପୁଣି ଏ ଚକ୍ର ଗୁଡ଼ାକ ସବୁ ଖୋଲନ୍ତି, ଶିଶୁମନା ଦ୍ୱାରା ଇଁଳା ପିଅଁଳା ଶିଶୁମନା ଯେଉଁଟା ସ୍ପାଇନାଲ କର୍ଡ଼ ଦେଇକିରି ସେମାନେ ଆଜିକାଲି ଆଉ କିଏ କରୁନାହାନ୍ତି ଯୋଗ। ଯୋଗ ବୋଲେ କିଛି ସୂର୍ଯ୍ୟ ନମସ୍କାର ଆସନ ପାସନ କରି ଶରୀରଟା କେମିତି ସୁସ୍ଥ ରହିବ ସେଇଟା କରୁଛନ୍ତି, କିନ୍ତୁ ପ୍ରକୃତ ବାସ୍ତବ ଯେଉଁ ଯୋଗ କଥା କୁହାଯାଇଛି ଯୋଗ ବିଜ୍ଞାନରେ, ସେ କଥା ଆଜିକାଲି କଳି ଯୁଗରୁ କିଏ କରିନାହାନ୍ତି କି କରିପାରିବେନି ମଧ୍ୟ। ସେଇଠି କ'ଣ କଲେ ଧ୍ରୁବ ନା ଆଉ ଥରେ ସବୁଯାକୁ ବନ୍ଦ କରିଦେଲେ, ସବୁ ଚକ୍ର ଫକର ଯାହା ଥିଲା ପ୍ରାଣ ମଧ୍ୟ ଯିବାକୁ ନାହିଁ ବନ୍ଦ ହୋଇଗଲା, କେବଳ ଆତ୍ମାରେ ପବନ ସେଇଠି ରୁଦ୍ଧ ହୋଇଗଲା। ଓଂ ନମୋ ଭଗବତେ ବାସୁଦେବାୟ ଯେଉଁ ମନ୍ତ୍ର ଉଚ୍ଚାରଣ କରୁଥିଲେ, ମନ୍ତ୍ରର ଯେଉଁ ଧ୍ୟାନ ଥିଲା ସେ ଧ୍ୟାନ ଭଗବାନଙ୍କର ରୂପ ଥିଲା, ଶାନ୍ତାକାରଂ ଭୁଜଙ୍ଗ ଶୟନମ ଇତ୍ୟାଦି ଯେଉଁ ଭଗବାନଙ୍କର ଧ୍ୟାନ କରିକି ଥିଲେ, ସେ ଧ୍ୟାନରେ ଭଗବାନଙ୍କର ପାଦପଦ୍ମ ଭଗବାନଙ୍କର ବିଭୂତି ଭଗବାନଙ୍କର ଐଶ୍ୱର୍ଯ୍ୟ ସହିତ ତାଙ୍କୁ ଦର୍ଶନ କରି ସେଇଥିରେ ମନ ବୁଦ୍ଧି ଆତ୍ମା ଇନ୍ଦ୍ରିୟ ପ୍ରାଣ ନିରୁଦ୍ଧ କରି ସେଇଥିରେ ଭଗବାନଙ୍କ ସହିତ ପୁରାପୁରି ସଂଯୋଗ ହୋଇକିରି ରହିଲେ, ରୁଦ୍ଧ ହୋଇଗଲା ସବୁ ସାରା ବ୍ରହ୍ମାଣ୍ଡ। ଦେବତାମାନେ ସମସ୍ତେ ଆସିଲେ, କନ୍ଦର୍ପ ଆସିଲେ, ଅପ୍ସରାମାନଙ୍କୁ ନାଟ ଗୀତ କରେଇଲେ ତାଙ୍କ ମନ ଭାଙ୍ଗିବା ପାଇଁ। ଦେବତାମାନେ ସେ କ'ଣ ତାଙ୍କେ ଚାହୁଁଛନ୍ତି, କ'ଣ ତାଙ୍କୁ ଦେବା, କାହିଁକି ପିଲାଟି ଏତେ ତପସ୍ୟା କରୁଛୁ ବୋଲି ସମସ୍ତଙ୍କର ବିଚଳିତ ହୋଇଗଲା। ବ୍ରହ୍ମା ମହାଦେବ ଇତ୍ୟାଦି ସମସ୍ତେ ମଧ୍ୟ ଆସିଲେ, କେହି ହେଲେ ତାଙ୍କ ଭିତରକୁ ପ୍ରବେଶ କରିବା ପାଇଁ ପବନ ଚାହିଁଲେ ଯିବା ପାଇଁ ନାକ ବାଟେ ନାକ ବନ୍ଧ, ସୂର୍ଯ୍ୟ ଦେବତା ଆଖି ବାଟେ ଯିବେ ବୋଲି ଆଖି ବନ୍ଧ, ଅଗ୍ନି ଦେବତା ଯିବା ପାଇଁ ହେଲେ ଅଗ୍ନି ମଧ୍ୟ ଯାଇପାରିଲେନି, ଚନ୍ଦ୍ରମା ମନସା ଯାତ ମନ ଭିତରୁ ଯିବା ପାଇଁ ହେଲେ ଯାଇପାରିଲେନି, ବୁଦ୍ଧିର ଦେବତା ହେଉଛନ୍ତି ବ୍ରହ୍ମା ଯିବା ପାଇଁ ଚାହିଁଲେ ଯାଇପାରିଲେ, ମହାଦେବ ଅହଙ୍କାର ଅଧିଷ୍ଠାତ ଦେବତା ସିଏ ବି ଯାଇପାରିଲେନି, ସବୁ ବନ୍ଦ ହେଇଗଲେ। ଶେଷରେ ଭଗବାନଙ୍କ ପାଖକୁ ପରମାତ୍ମାଙ୍କ ସହିତ ସିଏ ତ ତାଙ୍କୁ ଡାକିବା ହେଉଛନ୍ତି, ଯାହାକୁ କହିଲେ ତାଙ୍କୁ ପ୍ରାର୍ଥନା କଲେ ଭଗବାନ ଆସିଲେ, ତାଙ୍କୁ କହିଲେ ତୁମେ କିଛି ବ୍ୟସ୍ତ ହୁଅନ, ମୁଁ ଯାଉଛି ତାଙ୍କୁ ଦର୍ଶନ କରି ତା ମନସ୍କାମନା ପୂର୍ଣ୍ଣ କରି କହିଲେ ଭଗବାନ। ତାଙ୍କର ଧ୍ୟାନ ଯେମିତି ଥିଲା ଗରୁଡ଼ ପୃଷ୍ଠରେ ବସି ତାଙ୍କର ସମସ୍ତ ଜୟା ବିଜୟା ଶ୍ରୀଦେବୀ ଭୂଦେବୀ ସମସ୍ତ ଐଶ୍ୱର୍ଯ୍ୟମାନଙ୍କ ସହିତ ସେ ଆସି ଗରୁଡ଼ ପୃଷ୍ଠରେ ଆସି ତାଙ୍କ ପାଖରେ ଠିଆ ପହଞ୍ଚିଲେ, ଧ୍ୟାନ କରି ଗୋଟେ ବୁଢ଼ା ଆଙ୍ଗୁଳିର ଟିପରେ ଠିଆ ହୋଇଛନ୍ତି, ହାତ ଉପରୁ ଟେକିକି ସବୁ ବନ୍ଦ, ବିଚଳିତ କରିପାରିଲେନି ତାଙ୍କୁ କିଏ, ଦେବତାମାନେ ସମସ୍ତେ ମିଶି। ଶେଷରେ ଭଗବାନ ଯେତେବେଳେ ଆସିଲେ, ପରମାତ୍ମା ତ ଆତ୍ମାରେ ତାଙ୍କର ସ୍ୱରୂପଟିକି ପ୍ରକାଶ କଲେ, ଅନ୍ତର ଭିତରେ ସେ ଧ୍ୟାନସ୍ଥ ହୋଇକି ରହିଛନ୍ତି, ଏ ଭିତରେ ଯେତେବେଳେ ଦର୍ଶନ କଲେ ତାଙ୍କୁ ସେତେବେଳେ ଧୀରେ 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 ଆଉ ଥରେ ଇନ୍ଦ୍ରିୟ ପ୍ରାଣ ମନ ବୁଦ୍ଧି ଅହଙ୍କାର ଅନୁଭୂତି ସମସ୍ତ ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ ଯେଉଁ ସବୁ ଇନ୍ଦ୍ରିୟମାନେ ଅଛନ୍ତି ଧୀରେ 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 ଆଉ ଥରେ ଖୋଲିଲା ସବୁ, ଚେତନ ତାହେଲା ଅନୁଭବ କଥା ଆସିଲା, ଦେଖି ଦେଖି ଧୀରେ ଧୀରେ ମନ ହୃଦୟରେ ଦେଖିଦେଲେ ଆଖି ଖୋଲିଗଲା, ତା ମନୋମନ ଖୋଲିଗଲା, ଆଖି ଖୋଲିଲା ବେଳୁ ଭଗବାନ ଠିଆ ହୋଇଛନ୍ତି, ଓଲୋ ଭକ୍ତ ବତ୍ସଳ ଭଗବାନ କି ଜୟ, ଦେଖିଦେଲେ ଭଗବାନଙ୍କୁ ସଚ୍ଚିଦାନନ୍ଦମୟ ଭଗବାନଙ୍କର ସ୍ୱରୂପକୁ ଦର୍ଶନ କରିଦେଲେ, ଇଆଡ଼େ ମନରେ ଇନ୍ଦ୍ରିୟମାନଙ୍କ ସଚେତନ ହୋଇଗଲା, ତାଙ୍କର ଆଘ୍ରାଣ କରୁଛନ୍ତି ତାଙ୍କର ସୌରଭ ସୁଗନ୍ଧ ତୁଳସୀ ଧାମ ତୁଳସୀର ଗନ୍ଧ, ଇଆଡ଼େ ଆଖିରେ ତାଙ୍କର ଭଗବାନଙ୍କର ଦିବ୍ୟ ରୂପକୁ ଦର୍ଶନ କରୁଛନ୍ତି, ସ୍ପର୍ଶ ଭଗବାନଙ୍କର ଶବ୍ଦ ସେ ପ୍ରକାର ଶବ୍ଦରେ ଭଗବାନଙ୍କର କର୍ଣ୍ଣ
ତୃପ୍ତ ହେଇଯାଉଛି, ସବୁ ଦେଖିଲେ ସହାସ୍ୟ ପ୍ରଶାନ୍ତ ଭଗବାନଙ୍କର ମନ୍ଦ ଅନୁଗ୍ରହ ରୂପ ତାଙ୍କର ଦର୍ଶନ କଲେ, ଐଶ୍ୱର୍ଯ୍ୟ ସବୁ ସିଦ୍ଧି ଦେଖିଲେ, ସମସ୍ତ ଅଷ୍ଟ ସିଦ୍ଧି ସମସ୍ତ ନବନୀ ସବୁ ତାଙ୍କ ପାଖରେ ଅଛି, ସବୁ ଦେଖି ସନ୍ତୁଳିଲେ, କିଛି କହି ବୋଲି ବୁଲୁଛନ୍ତି, ଦେଖିଦେଲେ ଭଗବାନ ଦେଖୁଛନ୍ତି କ'ଣ କହିବି ବୋଲି ବୁଲୁଛନ୍ତି, କ'ଣ କହିବେ କି ଜାଣିନାହାନ୍ତି, କ'ଣ କହିବେ ଜାଣିନାହାନ୍ତି, ମନରେ ଭାବୁଛନ୍ତି, ପାଟି ଜାଡ଼ୁ ଜାଡ଼ୁ ବାନ୍ଧି ବାନ୍ଧି ଯାଉଛି ପୁଲକୁ, ଇଆଡ଼େ ପୁଲକିତ ହେଇଯାଇଛନ୍ତି, ଭାବ ଚଳେଇ ଆସିଛି, ଭଗବାନ କୃପା କରିକି ତାଙ୍କର ଶଙ୍ଖଟି ତିନି ଲୋକର ମଙ୍ଗଳ ସ୍ୱରୂପ ଧାରଣ କରିଛନ୍ତି, ସେ ଶଙ୍ଖଟିକୁ ଆଣିକି ତାଙ୍କର ମସ୍ତକରେ ସ୍ପର୍ଶ କରି ଲଗେଇଲେ, ଶକ୍ତି ସଞ୍ଚାରଣ କଲେ, ତାଙ୍କର ସରସ୍ୱତୀଙ୍କଠୁ ଆହୁରି ଶକ୍ତି ସବୁ ପଳେଇ ଆସିଲା। ଏହି ପ୍ରକାର ଭାଗବତରେ ସଂସ୍କୃତରେ ଯେଉଁ ଶବ୍ଦ ଯୋଜନା କରିକି ତା ଭିତରେ ଯେଉଁ କହିଛନ୍ତି ସେକୁ ପଣ୍ଡିତମାନେ ବି ପଢ଼ିପାରିବେ। ସେଇଠି ଶକ୍ତି ପଳେଇ ଆସିଲା, ତାଙ୍କୁ ଦେଖିଲେ, ଦେଖି ସ୍ତୁତି ଆରମ୍ଭ କଲି। ପ୍ରଥମ ଶ୍ଳୋକରେ କହିଛନ୍ତି, ଆମେ ଯେଉଁଟା କହିଲେ ସେ ନିଜେ ସେଇ ସ୍ତୁତିରେ ନିଜେ କହିଛନ୍ତି, କହିଲେ ଯୋ ଅନ୍ତଃ ପ୍ରବିଷ୍ଟ ମମ ବାଚ୍ୟ ମୀମାଂ ପ୍ରସୁପ୍ତାମ ସଞ୍ଜୀବୟମ୍ ତୋ ଅଖିଳ ଶକ୍ତି ଧର ସ୍ୱଧାମ୍ନା ଅନ୍ୟେ ଚ ହସ୍ତଚରଣ ଶ୍ରବଣଂ ତ୍ୱଗାଦିନ ନମୋ ତସ୍ମୈ ଭଗବତୀ ପୁରୁଷାୟ ତୁଭ୍ୟମ୍। ହେ ଭଗବାନ, ହେ ପରମ ପୁରୁଷ, ଆପଣଙ୍କୁ ମୁଁ ନମସ୍କାର କରୁଛି, ଯିଏ ମୋର ଅନ୍ତଃକରଣରେ ପ୍ରବେଶିକି ପ୍ରସୁପ୍ତାମ ସଞ୍ଜୀବୟନ୍ତ ଜଡ଼ ହେଇଯାଇଥିଲା, ନିଷ୍ପ୍ରାଣ ହେଇଯାଇଥିଲା, ମରିଯାଇଥିଲା, ଆଉଥରେ ତାକୁ ସଞ୍ଜୀବନ କଲେ। କ'ଣ ଯେ ଅନ୍ତଃ ପ୍ରବିଷ୍ଟ ମମ ବାଚ୍ୟମ, ମୋର ଯେଉଁ କଥା କହୁଛି, ପାଣି ତ ନଥିଲା ଜୁହାରେ ଆଉ କଥା କ'ଣ ବାହାରିବ, ଯଦି ଜଳ ନଥିଲା କି ଅଗ୍ନି ନଥିଲା କିଛି ନଥିଲା, ମରିଗଲେ ଜିନ୍ଦ ହେଇଯାଏ, ସେଇ ପ୍ରକାର ତାଙ୍କର ହେଇଯାଇଥିଲା। ସେଇଠି ମୀମାଂ ପ୍ରସୁପ୍ତାମ ସଞ୍ଜୀବ ଏମିତି ଅଖିଳ ଶକ୍ତି ଧର ସ୍ୱଧାମ୍ନା, ସମସ୍ତ ଅଖିଳ ଶକ୍ତି ଜଗତର ସମସ୍ତ ଶକ୍ତିକୁ ଯାହାଙ୍କ ଠାରୁ ଆସିଛି, ଯିଏ ସମସ୍ତ ଶକ୍ତିର ଆଧାର, ଅନ୍ୟେଚ ହସ୍ତ ଚରଣ ଶ୍ରବଣ ତ୍ୱକ ଆଦି, ହସ୍ତ ହାତ, ଚରଣ ପାଦ, କାନ ଶ୍ରବଣ, ତ୍ୱକ ସ୍ପର୍ଶ ଇନ୍ଦ୍ରିୟ ଆଦି ଶବ୍ଦରେ ଆଉ ଯେତେ ଯାହା କିଛି ଅଛି କହିଦେଲେ, ତାଙ୍କୁ ନମସ୍କାର କରୁଛି, ନିଜେ ମୁଖରେ ସେଇଟା କହିଛି କହିଲେ, ବଡ଼ ସ୍ତୁତି କଲେ। ସ୍ତୁତି ସରିଲା, ଗୋଟେ ଅଧ୍ୟାୟରେ ଧ୍ରୁବଙ୍କର ସ୍ତୁତି ପଡ଼ୁଥିବ ଭାଗବତରେ, କହିସାରିବା ପରେ ଭଗବାନ ତାଙ୍କୁ କହିଲେ, କ୍ଷତ୍ରିୟ ଦାୟାଦ ବୋଲି କହିଛନ୍ତି, ରାଜପୁତ୍ର, କାହିଁ ରାଜପୁତ୍ର, ରାଜା ରାଜା ପାଇଁ ଆସିଛନ୍ତି, ସେ ରାଜ୍ୟ ପାଇଁ ଆସିଛନ୍ତି, ସିଂହାସନ ପାଇଁ ଆସିଛନ୍ତି, ଗୋଟେ ଉଚ୍ଚ ସ୍ଥାନ, ବାପାଙ୍କଠୁ କିନ୍ତୁ ଅଧିକ ସ୍ଥାନ ପାଇବି, ଭାଇଙ୍କଠୁ କିନ୍ତୁ ଅଧିକ ସ୍ଥାନ ପାଇବି, ସେଇଟା ମନରେ ଅଛି, ତ ଭଗବାନ ତନ୍ତ୍ର ଯାହା ବି ସବୁ ଜାଣିଛନ୍ତି, ସେଇ ଶବ୍ଦରେ ହିଁ ତାଙ୍କୁ ଅସମ୍ବୋଧନ କରିଛନ୍ତି, ଦେଖିବ କହିଛନ୍ତି ରାଜପୁତ୍ର ବୋଲି କହିଛନ୍ତି ତାଙ୍କୁ, ତମର ମନସ୍କାମନା ଅନୁସାରେ ମୁଁ ତୁମକୁ ସବୁଠୁ ଅଧିକ ସ୍ଥାନ ମୋର ଧାମରେ ବୈକୁଣ୍ଠରେ, ଯେଉଁଠି ସପ୍ତର୍ଷି ମଣ୍ଡଳ କାଳଚକ୍ରରେ ବୁଲୁଛନ୍ତି, ଯେଉଁଠି କାଳଚକ୍ରର ଗତି ନାହିଁ, ସେହି ସ୍ଥାନରେ ତୁମ ପାଇଁ ମୁଁ ବ୍ୟବସ୍ଥା କରିଦେଇଛି, ଗୋଟେ ଲୋକ, ଘରଟେ ନାହିଁ, ଏଇଠି ରାଜ୍ୟଟେ ନାହିଁ, ଗୋଟେ ଲୋକ ଦେଇଦେବି, ବ୍ରହ୍ମାଣ୍ଡ ଦେଇଦେବି, ଭଗବାନ ପାଖକୁ ଆସିବ ବୋଲି ତାଙ୍କୁ କ'ଣ ଦେବେ, ମୁଁ ବ୍ରହ୍ମାଣ୍ଡ ଦେଇଦେବି, ଗୋଟେ ନିଅ, ଗୋଟେ ବ୍ରହ୍ମାଣ୍ଡ ନେଇକି ତିଆରି କରିକି ଚଳେଇବାକୁ ଅଛି ଚଳ, ଗୋଟେ ଘରଟେ ପାଇଁ କାହିଁ ଝଗଡ଼ା କରୁଛ, ଘରଟେ ପାଇଁ ଦୁଇ ହାତ ପାଇଁ କାହିଁ ଝଗଡ଼ା କରିବା, ଗୋଟେ ବ୍ରହ୍ମାଣ୍ଡ ଦେଇଦେବି ନେଇଯାଉନ, ଚଳ ଚଳେଇବାକୁ ଶକ୍ତି ଅଛି, ବାଲ୍ମୀକି ରାମାୟଣରେ ଅଛି, ହନୁମାନଙ୍କୁ କହିଲେ ତମେ ପର ସୃଷ୍ଟିରେ କଳ୍ପରେ ବ୍ରହ୍ମା ବୋଲି କହିଛନ୍ତି ତାଙ୍କୁ, ଭଗବାନ ଦାୟିତ୍ୱ ଦେଉଛନ୍ତି ସେବା କରିବା ପାଇଁ, ଦାୟିତ୍ୱ ଦେଉଛନ୍ତି, ଯିଏ ସେବା କରିବ ତାକୁ ଦେବେ, ଧ୍ରୁବଙ୍କୁ ଲୋକ ଗୋଟେ ଲୋକମାନେ ସେଇଠି ସବୁ ଅଛନ୍ତି, ସେ ଏକୁଟିଆ ଯାଇକି ନାହାନ୍ତି, ସବୁ ପ୍ରଜାମାନେ ଅଛନ୍ତି ସେଇଠି, ପ୍ରଜାମାନଙ୍କୁ ପାଳନ କରୁଛନ୍ତି ସେଇଠି, ସବୁ ସମୃଦ୍ଧି ଅଛନ୍ତି, ସବୁ ଦେଲେ ଦେଉଛନ୍ତି ତାଙ୍କୁ। ତାପରେ କହିଲେ, ଏଇଟା ତ ଦେବା ପାଇଁ କହିଲେ, ସିଏଟା ସିଏ ମାଗିନଥିଲେ, କିନ୍ତୁ ସିଏ ମାଗିଥିଲେ ମୋର ବାପାଙ୍କଠୁ ଅଧିକ ବଡ଼ ସ୍ଥାନଟେ ମାଗିବି,
କିନ୍ତୁ ଭଗବାନ ତାଙ୍କ ନିଜ ସ୍ଥାନରେ ତାଙ୍କୁ ଦେଲେ କୃପାଳୁ। ଭକ୍ତ ବତ୍ସଳ ଭଗବାନ, କିଏ ଭକ୍ତି କଲେ ସିଏ କିଛି ଜାଣିନି, କିନ୍ତୁ ଭଗବାନ ମୋ ପାଖକୁ ଆସିଛି ମାଗିବାକୁ, ତାଙ୍କୁ ଏମିତି ଦେବେ ଯେମିତି ସେ ଆଉ ତାର ଜୀବନରେ କେବେ ଆଉ କିଛି ଅଭାବ ରହିବ, ଆଉ ବାଞ୍ଛା ଆସିବନି କିଛି। ସେଥିପାଇଁ ନିଜେ କୃପା କରି ତାଙ୍କର ଧାମରେ ସ୍ଥାନଟି ଦେଇଦେଲେ। ଦେବା ପରେ ୟାଙ୍କର ଯେଉଁ ଅପମାନଜନିକ ଈର୍ଷା ଥିଲା, କହିଲେ ତମର ଭାଇ ମୃଗୟା କରିବାକୁ ଯାଇକି ଯକ୍ଷଙ୍କ ହାତରେ ମରିବେ, ବୁଝିଲ, ତାଙ୍କର ମା ତାଙ୍କୁ ଖୋଜିବାକୁ ଯାଇକି ବଣରେ ନିଆଁ ଲାଗିଥିବ ପୋଡ଼ିକିରି ମରିବେ, ତମର ବାପା ତମକୁ ରାଜ୍ୟ ଦେଇକି ସନ୍ନ୍ୟାସୀ ନେଇକି ଛାଡ଼ିଦେଇକି ପଳେଇବ, ରାଜ୍ୟ ଦେଇକି 36,000 ବର୍ଷ ପର୍ଯ୍ୟନ୍ତ ରାଜୁତି କରିବ, ମୋର ଯଜ୍ଞ ହୋମ ଇତ୍ୟାଦି କରିବ, ପୁଣି ବଦ୍ରିନାଥ ଆସିବ, ମୋର ଆରାଧନା କରିବ, ମାଆଙ୍କ ସହିତ ତମେ ତମ ଲୋକକୁ ଯିବ। ମାଆଙ୍କ ପ୍ରତି ଅଛି ପୁରା, ଯାହାଙ୍କର ମନୋଭାବନା ଥିଲା ତାଙ୍କ ଭିତରେ, ଯାହା ବ୍ୟବହାରିକ ଥିଲା, କାମନା ବାସନା ସବୁ ଥିଲା, ଡିଟେଲ ଭଗବାନ ଗୋଟେ ଗୋଟେ କରି ସବୁ ଦେଇଦେଲେ। ତାଙ୍କ ପ୍ରତି ଈର୍ଷା ଭାବଟା ଥିଲା, ପ୍ରତିଶୋଧ ଥିଲା, ତାଙ୍କୁ ମଧ୍ୟ ଫଳଟି ଦେଇଦେଲେ, ଦଣ୍ଡ ଦେଇଦେଲେ। ଆଙ୍କୁ ମଧ୍ୟ ମାଆଙ୍କ ପ୍ରତି ଯେଉଁ ଆଙ୍କର ଥିଲା, ମାଆଙ୍କର ଭକ୍ତିମତୀ ଥିଲେ, ମାଆଙ୍କ ସହିତ ଯିବାକୁ କହିଲେ। ଏଇଠି ଶୁଣିବା ପରେ ଧ୍ରୁବଙ୍କ ଭିତରେ କୌଣସି ଆଉ କାମନା ବାସନା ନାହିଁ, ଭଗବାନଙ୍କୁ ଦର୍ଶନ କଲେ, ପୂର୍ବେ ସିନା ଥିଲା, ଏବେ ଆଉ କିଛି କାମନା ବାସନା ନାହିଁ, କାହା ପ୍ରତି କ୍ରୋଧ ନାହିଁ, କାହା ପ୍ରତି ହିଂସା ନାହିଁ, କାହା ପ୍ରତି ଦ୍ୱେଷ ନାହିଁ, କାହା ପ୍ରତି ହିଂସା କରି ସବୁ ତ ଭଗବାନଙ୍କର ମୟ ଅନୁଭବ କରିସାରିଲେଣି। କିନ୍ତୁ ଭଗବାନଙ୍କୁ କହିଲେ, ପ୍ରଭୁ ମୋତେ ବର ଦରକାର ନାହିଁ, ଆଉ ସ୍ଥାନାଭିଳାଷୀ ତପସୀ ସ୍ଥିତୋହମ୍, ଗୋଟେ ସ୍ଥାନ ଅଭିଳାଷ କରିକି, ବଡ଼ ଜାଗା ଗୋଟେ ମୋର ବଡ଼ ସ୍ଥାନଟେ ମିଳିବ ବୋଲିକି ଅଭିଳାଷ କରିକି ତପସ୍ୟା କରୁଥିଲି। ତ୍ୱାଂ ପ୍ରାପ୍ତବାନ ଦେବ ମୁନିନ୍ଦ୍ର ଗୁହ୍ୟମ୍, ଆପଣଙ୍କୁ ପ୍ରାପ୍ତ କଲି, ଦେବତାମାନେ ମୁନି ଋଷିମାନେ ସନକ ସନନ୍ଦନ ନାରଦ ଇତ୍ୟାଦି ଯେଉଁଠି ଅଛନ୍ତି ଯାହାକୁ ପାଉନାହାନ୍ତି, ଆପଣଙ୍କୁ ଆପଣଙ୍କୁ ମୁଁ ପାଇଲି, ଆପଣ ଆସିକି ଏଠି ମୋତେ ଦର୍ଶନ ଦେଲେ। ପ୍ରାପ୍ୟ ଦିବ୍ୟ ରତ୍ନ କାଚଂ ବିଚ୍ଛିନ୍ନ ଅପି ପ୍ରାପ୍ୟ ଦିବ୍ୟ ରତ୍ନ, ଗୋଟେ କାଚଟେ ଖୋଜୁଥିଲି, ଗୋଟେ ରତ୍ନ ଦିବ୍ୟ ରତ୍ନଟେ ପାଇଲି, ଗୋଟେ ଜାଗାଟିକୁ ଖୋଜୁଥିଲି ଆପଣଙ୍କୁ ପାଇଲି। ସ୍ୱାମିନୀ କୃତାର୍ଥ ଅସ୍ମି, ହେ ସ୍ୱାମୀ ପ୍ରଭୁ ମୁଁ କୃତାର୍ଥ ହେଇଗଲି, ବରଂ ନ ଯାଚେ, ମୋର ବର ଦରକାର ନାହିଁ, ଭଗବାନ କହିଲେ। କିନ୍ତୁ ୟାଙ୍କେ କହିଲା ବେଳକୁ ଭଗବାନ ଅନ୍ତର୍ଧ୍ୟାନ ହେଇଗଲେ, ଆଉ ନାହାନ୍ତି ଶୁଣିବା ପାଇଁ ଗୌର ପ୍ରେମାନନ୍ଦୀ ହରି ହରି। ଶେଷରେ ଧ୍ରୁବ ବଡ଼ ମର୍ମାହତ ହେଇଗଲେ, ଭାଗବତରେ ବର୍ଣ୍ଣନା କରାଯାଇଛି, 4-5 ଶ୍ଳୋକ କହିଛନ୍ତି। ଏଇଟା ହିଁ ଶିକ୍ଷା, ଏଇଟା ହିଁ ଶିକ୍ଷା କରିବା ଦରକାର, ଶିଖିବାର ଅଛି କ'ଣ ତାଙ୍କ ଭିତରେ। ଏତେ ବଡ଼ ମହାନୁଭୂତି କରି ଭଗବତ ଦର୍ଶନ କରି ସ୍ତୁତିସ୍ତବ କରି ବରପ୍ରାପ୍ତ କରିବା ପରେ ତାଙ୍କର ଯେଉଁ ଅନୁଭବ, ତାଙ୍କର ଯେଉଁ ଅଭିଳାଷା, ସେଇଟାକୁ ହିଁ ଶିକ୍ଷା କରିବା ଦରକାର, ଜାଣିବା ଦରକାର ଆମମାନଙ୍କର କ'ଣ ତା ଭିତରେ ଅଧିକତା ବିଶେଷତା ଅଛି। କହିଲେ, ପ୍ରଭୁ ମୁଁ ବଡ଼ ଦୁର୍ଭାଗା ବୋଲି କହିଲି, ମୁଁ ବଡ଼ ଦୁର୍ଭାଗା, ମୁଁ ଭାଗ୍ୟହୀନ, ମନ୍ଦମତି, ମୋତେ ଆସିଲା ବେଳକୁ ମା କହିଲେ ତୁ ଏବେ ଯା ନା, ପରେ ବଡ଼ ହେଲେ ଯିବୁ, ଗୁରୁ କହିଲେ ନାରଦ ଏବେ ଯା ନା ବଡ଼ ହେଲେ ଯିବୁ, କିନ୍ତୁ ମୁଁ କା କଥା ଶୁଣିଲିନି, ମୁଁ ତ 5 ବର୍ଷ ବୟସ ଥିଲା, କାହିଁକି ମୁଁ ଶୁଣିଲିନି। ନିଜକୁ ନିଜେ ଡାଇଗ୍ନୋସିସ୍ କରୁଛନ୍ତି, ନିଜକୁ ନିଜେ ସିଏ ଜିଜ୍ଞାସା କରି ଭାବ କରୁଛନ୍ତି, କରି କହିଲେ, ଏତେ ବଡ଼ ଭଗ ଦୁରାରାଧ୍ୟ ସମଂ, ଦୁରାରାଧ୍ୟ ଯାହାକୁ ସନ୍ତୁଷ୍ଟ କରିବା ଋଷି ମୁନିମାନଙ୍କ ପାଖରେ ମଧ୍ୟ ସମ୍ଭବ ନାହିଁ, ମୁଁ ତାଙ୍କୁ ଆରାଧନା କରି ପାଇଲି, କିନ୍ତୁ ହତଭାଗ୍ୟ ହେଇଥିବା ହେତୁ ମୋ ମସ୍ତକ, ମୋର
ଆଗରେ ଗରୁଡ଼ ଉପରେ ବସିକି ଗରୁଡ଼ ଉପରେ ଠିଆ ବସିଛନ୍ତି, ତାଙ୍କର ପାଦ ପଦ୍ମ ସମସ୍ତ ଯେଉଁଠି ସିଦ୍ଧି ଅଛି, ସମସ୍ତ ଐଶ୍ୱର୍ଯ୍ୟ ଯେଉଁଠି ରହିଛି, ମୋ ଆଗରେ ମସ୍ତକ ପାଖରେ ତାଙ୍କ ପାଦଟା ଥିଲା, ଏ ପାଦଟାରେ ମସ୍ତକଟା ମଧ୍ୟ ମୁଁ ଲଗେଇ ପାରିଲିନି। କେତେ ବଡ଼ ଦୁର୍ଭାଗା, ତାଙ୍କର ସେବା ମାଗିଥାନ୍ତି, ସେବାରୁ ବଞ୍ଚିତ ହେଇଗଲି। କାହିଁକି ହେଲି, ଏଇ ଯେଉଁ ମନରେ ଯେଉଁ ଅଭିଳାଷଟା ରଖିଥିଲି ମାଆଙ୍କ ସାବତ ମାଆଙ୍କ ପ୍ରତି ଆଉ ଭାଇଙ୍କ ପ୍ରତି ଯେଉଁ ଦେଶ ଥିଲା, ସେ ଦେଶ ଯେଉଁ ପ୍ରତିଶୋଧମୂଳକ ଥିଲା, ସେଇଟି ଯୋଗୁଁ ଆଜି ମୁଁ ବଞ୍ଚିତ ହେଇଗଲି। ଏବେ ଭାଇ ଯାଇକିରି ମରିବ, ମାଆ ଯାଇକିରି ମରିବ, ବାପା ଛାଡ଼ିକିରି ପଳେଇବେ, ଏବେ ତ ତାଙ୍କର ଶତ୍ରୁତା ଭାବ କିଛି ନାହିଁ, ମୋ ଯୋଗୁଁ ବୋଲିକି ସେ ଘଟଣାଟି ହେଲା। ଭଗବାନଙ୍କୁ ଯାଇକିରି ଯାଇକି ତାଙ୍କୁ ସନ୍ତୁଷ୍ଟ କରି ମାଗିଲି, ଶେଷରେ ଏଇ ପ୍ରକାର ବର ମାଗିଲି, ଏଇ ପ୍ରକାର ଗୋଟେ ଘୃଣିତ କାର୍ଯ୍ୟ, ଏ ପ୍ରକାର ଗୋଟେ ନିନ୍ଦିତ, ଗୋଟେ ହୀନ ଗୋଟେ କଲି। ହେଲେ ମୁଁ ତ ବର ମାଗିନି, କିନ୍ତୁ ଭଗବାନ ଦେଇଦେଲେ। କାହିଁକି ନା, ସିଏ ଅନ୍ତର୍ଯ୍ୟାମୀ ଜାଣିଛନ୍ତି ମୁଁ ଯେତେବେଳେ ସିଏ କେତେବେଳେ ନା ଯେତେବେଳେ ଆରମ୍ଭ କଲେ ତପସ୍ୟା ସଂକଳ୍ପ କଲେ ସେତେବେଳେ ଏ ଭାବଟା ଥିଲା, ପରେ ତାଙ୍କର ନାହିଁ। ଆଉ ରହିଲେ ତ ହୃଦୟ ନିର୍ମଳ ହେଇଯାଇଛି, ଆଉ କିଛି କାହା ପ୍ରତି ଦ୍ୱେଷ ଭାବ ନାହିଁ, କିନ୍ତୁ ପ୍ରଥମରେ ଆରମ୍ଭ ଥିଲା। ସେଥିପାଇଁ ପୂଜା କରିବା ବେଳେ, ନାମ କରିବା ବେଳେ, ଭଗବାନଙ୍କର ଆରାଧନା କରିବା ସମୟରେ କେବେ କୌଣସି ସେମିତି ଭାବନା କେବେ ରଖିବନି। ଯଦି ରଖିବ, ସେ ଭଗବାନ ତୁମକୁ ସେମିତି ଦେଇଦେବେ, ଭଗବାନ ସେମିତି ଦେଇଦେବେ। ନାମ ତ ସ୍ୱୟଂ ଚିନ୍ତାମଣି, ଯେମିତି ଚିନ୍ତା କରିବ ସିଏ ତାର ଫଳ ସେମିତି ଦେବେ। ନାମ ଚିନ୍ତାମଣି କୃଷ୍ଣ, କୃଷ୍ଣଙ୍କର ନାଁ ଗୋଟେ ଅଛି ତାଙ୍କର ଚିନ୍ତାମଣି, ଯେମିତି ଚିନ୍ତା କରିବ ସେମିତି ସିଏ ଫଳ ଦେଇଦେବେ। ନାମ ଚିନ୍ତାମଣି କୃଷ୍ଣ, ନାମ ଚିନ୍ତାମଣି କୃଷ୍ଣ ଚୈତନ୍ୟ ରସ ବିଗ୍ରହ ପୂର୍ଣ୍ଣ ମୁକ୍ତ ନିତ୍ୟ ପୂର୍ଣ୍ଣ ଶୁଦ୍ଧ ନିତ୍ୟ ମୁକ୍ତ ହରି ଅଭିନତ୍ୱା ନାମ ନାମିନଃ। ଏଥିପାଇଁ ଚିତ୍ତବୃତ୍ତି ଭିତରୁ କେମିତି ନିର୍ମଳ ହେବ, ଏ ଦୁଶ୍ଚିନ୍ତା ସବୁ ଯେମିତି ତାର ଅଭିଳାଷା ଯେମିତି ଯିବ, ତା ପ୍ରତି ଯତ୍ନ କଲେ ଅହେତୁକି ଅପ୍ରତିହତା, ଏ ଅହେତୁକି ଏବଂ ଅପ୍ରତି ପ୍ରତିହତ ଯେଉଁ ଦ୍ୱାରା ପ୍ରତିହତ ହେଇଯିବନି, ବାଧି ବାଧା ହେବନି, ବାଧକ ହେବନି, ସେ ପ୍ରକାର ଯତ୍ନ କରିବା ଦରକାର। ଅପରାଧ କଥା ହେଇଛନ୍ତି ଧ୍ରୁବ ମହାରାଜ, ସେଠୁ ବଡ଼ ଦୁଃଖ କଲେ, କାନ୍ଦିଲେ, କହିଲେ ଭଗବାନଙ୍କଠୁ ତାଙ୍କର ପାଦ ପଦ୍ମଙ୍କୁ ମଧ୍ୟ ସ୍ପର୍ଶ କରିପାରିଲେନି, ମସ୍ତକରେ ଲଗେଇ ପାରିଲେନି, ଏଡ଼େ ବଡ଼ ମନ୍ଦ ଭାଗ୍ୟ। ଏ ପ୍ରକାର ନିଜକୁ ନିଜେ ଅନୁତାପ କଲେ, କରିକି ଶେଷରେ କହିଲେ ଏ ପ୍ରକାର ଯେଉଁ ଘଟଣା ହେଲା ଏଇଟା ଏ ଦେବତାମାନେ ଏକା କୁଟ କରି ମୋତେ କଲେ, କହିଛନ୍ତି ଏଥିରେ ଦେବତାମାନେ ମୋତେ ଏତେ ରାଗ ଏତେ କାହିଁକି ଆସିଲା, ପିଲାବେଳେ ଏତେ ଦ୍ୱେଷ ଭାବ ତାଙ୍କର ଆସିବାର କାରଣ କ'ଣ ନା, ଏମାନେ ମୋତେ କପଟ କରିକିରି କୁଟ କରିକିରି ମୋତେ ଭଗବାନଙ୍କର ସେବାରୁ ବଞ୍ଚିତ କରିବା ପାଇଁ ମୋ ହୃଦୟ ଭିତରେ ଏ ଅହଙ୍କାର ଏ ପ୍ରକାର କ୍ରୋଧ ମୋତେ ଦେଲେ, ଯେଉଁଥିପାଇଁ ମୁଁ ମାଆଙ୍କର କଥା ଶୁଣିଲିନି, ଗୁରୁଙ୍କର କଥା ମଧ୍ୟ ଶୁଣିଲିନି, ଶେଷରେ ଏତେ ବଡ଼ ତପସ୍ୟା କରି ଭଗବାନଙ୍କର ସେବାରୁ ବଞ୍ଚିତ ହେଲୁ ବୋଲି କହିଛନ୍ତି ବିଶ୍ୱନାଥ ଚକ୍ରଧରଙ୍କ ଟୀକାରେ ବର୍ଣ୍ଣନା କରାଯାଇଛି, ଦେବତାମାନେ ସବୁ କଲେ ବୋଲି କହିଛନ୍ତି। ଆଚ୍ଛା, ତାଙ୍କର ଥିଲା କି ନାହିଁ ତାଙ୍କର ମା ପ୍ରତି ପୁତ୍ର ପ୍ରତି, ଯେତେବେଳେ ସେ ଫେରିଲେ ତାଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ, ପୁରା ଚରିତ୍ର କହିଲେ ତ ଅନେକ ସମୟ ଲାଗିବ। ତାଙ୍କର ବାପା, ତାଙ୍କର ମା, ଦୁଇଟି ଯାକ ମା, ତାଙ୍କର ଭାଇ, ତାଙ୍କର ପୁରୋହିତ, ତାଙ୍କର ଗୁରୁ, ବ୍ରାହ୍ମଣ ସଜ୍ଜନମାନେ ଯେଉଁମାନେ ଥିଲେ, ଆଉ ପ୍ରଜାମାନେ ଯେଉଁମାନେ ଥିଲେ, ସେମାନେ ଜାଣିଛନ୍ତି ଛଅ ମାସରେ ପାଇକିରି ଆସିବେ। ନାରଦ ତାଙ୍କୁ କହିଛନ୍ତି, ସମସ୍ତେ ସାରା ରାଜ୍ୟଯାକ ସମସ୍ତେ ଉତ୍ସବ କରୁଛନ୍ତି, ଡେକୋରେସନ୍ କରୁଛନ୍ତି, ବିଭିନ୍ନ ସାଜସଜା କରି ରାଜ୍ୟରେ ତାଙ୍କୁ ବାଦ୍ୟ ବାଦନା କରି ସମସ୍ତେ ପାଛୋଟିକି ଆଣିବା ପାଇଁ ଆସୁଛନ୍ତି। ବାଟରେ ଗଲେ ତୁନିପଡ଼ି ବସ, ନହେଲେ ପଛରେ ଯାଇ ବସିବ, ଖୁଡ଼ୁଖାଡ଼ ହେବନି ଆଗରେ ବସିକିରି। ପାଛୋଟିକି ପାଇଁ ଗଲେ ସମସ୍ତଙ୍କୁ ଦେଖିଲେ, ତାଙ୍କର ତ ଶରୀର ଚେତନମୟ ହେଇଯାଇଛି,
ଆଉ ଜଡ଼ ଶରୀର ତାଙ୍କର ତ ମରିଯାଇଥିଲା ତପସ୍ୟାରେ। ତାଙ୍କୁ ଦେଖିଲେ ଯେଉଁ ଦିବ୍ୟ ଜ୍ୟୋତି ତାଙ୍କର ଆସୁଛନ୍ତି, ସମସ୍ତଙ୍କ ହୃଦୟ ପବିତ୍ର ହୋଇଗଲା ତାଙ୍କୁ ଦର୍ଶନ କରି, ତେଜ ପୁଞ୍ଜ ଯେମିତି ଆସୁଛନ୍ତି ସେଇଠୁ ତାଙ୍କର ଦର୍ଶନରେ ପବିତ୍ର ହୋଇଗଲେ ସମସ୍ତେ, ଭାବ ପୁଲକିତ ହୋଇଗଲେ, ପ୍ରେମ ବିକାର ମଧ୍ୟ ତାଙ୍କର ଜାତ ହେଲା ସମସ୍ତଙ୍କର। ଶେଷରେ ଯାଇ ବାପାଙ୍କୁ ନମସ୍କାର କରି କ'ଣ କହିଲେ ଜାଣିଛନ୍ତି, କହିଲେ ବାପା ଆପଣଙ୍କୁ ମୁଁ ନ କହିକିରି ପଳେଇଲି, ଆପଣଙ୍କ ମନରେ କେତେ ଦୁଃଖ ଦେଲି, ମୋତେ କ୍ଷମା କର। ଦେଖ ଇଏ ହେଉଛି ଭକ୍ତି, ଭକ୍ତ ଭଗବାନଙ୍କର ଯେଉଁ ଗୁଣ ଅଛି ବିଶୁଦ୍ଧ ସତ୍ତ୍ୱ ଗୁଣ, ତାଙ୍କ ପ୍ରତି ତ ପ୍ରତିଶୋଧ ଭାବ ବିରୁଦ୍ଧ ଭାବର ତ ପ୍ରଶ୍ନ ହିଁ ନାହିଁ, କିନ୍ତୁ ନିଜକୁ ଅପରାଧୀ କହିକିରି, ନିଜେ ତାର ପାପୀ ବୋଲି କହୁଛନ୍ତି, କହିକି ତାଙ୍କ ପାଖରେ ବର୍ଣ୍ଣନା କଲେ। ସବୁ ଚରିତ୍ର ଦେଖିବ, ଅମ୍ବରୀଷଙ୍କ ଚରିତ୍ର ଦେଖ, ଭକ୍ତମାନଙ୍କର ଅଛି, କୁନ୍ତିଙ୍କର ଚରିତ୍ର ସବୁ ଦେଖିବ, ତା ଭିତରେ ଏ ସମସ୍ତ ଏ ଯାକ ସାଧାରଣ ଅନୁବାଦ ଅର୍ଥରେ ମିଳିବନି, ତା ଭିତରକୁ ଯିବାର ଅଛି, ଭାଗବତର ଭାବାର୍ଥକୁ ଯିବାର ଅଛି, ତାହେଲେ ଏ ରସ ଗୁଣ ରସକୁ ପ୍ରାପ୍ତ ହେବ। କହିଲେ ବାପାଙ୍କ ତ ସିଏ ତ କହିଲେ ମୁଁ ଅପରାଧୀ, ମୋ କୋଳରେ ବସିବି ବୋଲିକିରି କହିବା, କହିଲି ମୁଁ ବସେଇଲିନି ତାଙ୍କୁ, ମୁଁ ବଡ଼ ଅବାଗା, ଯାହା ଭଗବାନ ତୋତେ କୋଳରେ ବସେଇଲି, ଜଗତର ପିତା କୋଳରେ ବସେଇଲି, ମୁଁ କେତେ ଦୁର୍ଭାଗା, ମୁଁ ଗୋଟେ ନିନ୍ଦିତ ହେଲି, ଗୋଟେ ସ୍ତ୍ରୈଣ ହେଲି, ଗୋଟେ ସ୍ତ୍ରୀର ବଶ୍ୟ ରହିକିରି ଧର୍ମକୁ ଛାଡ଼ିଦେଲି, ନୀତିକି ଛାଡ଼ିଦେଲି, ବଡ଼ ପୁଅ ତାକୁ ପାଖରେ ବସେଇଲିନି, ମୋର ଧାର୍ମିକ ଧର୍ମ ପତ୍ନୀ ଭକ୍ତିମତୀ ପତ୍ନୀ ଥିଲା ତାକୁ ପଚାରିଲିନି, ତାକୁ ନେଗ୍ଲେକ୍ଟ କଲି, ଆର ସୁରୁଚିଙ୍କର ଅଧୀନରେ ରହିଗଲି, ନିଜକୁ ତ ପରେ ତାପ କରୁଛନ୍ତି, ନାରଦ ତାଙ୍କୁ ଆସି କହିଦେଇଥିଲେ, ଶେଷରେ ଧ୍ରୁବ ଯେମିତି ଏ କଥା କହିଛନ୍ତି, ମୁଁ ଗୋଟେ ଅପରାଧୀ, ମୁଁ ଗୋଟେ ପାପୀ, ତୁମକୁ ନ କହିକିରି ଏମିତି ଯାଇକିରି ତୁମମାନଙ୍କ ମନରେ ଦୁଃଖ ଦେଲି, ମୋତେ କ୍ଷମା କର ବୋଲିକି ଏ ଛଳନା କରି କହୁନାହାନ୍ତି, ନାଟକ କରିକି ଅଭିନୟ କରି କଲାବେଳେ କହୁନାହାନ୍ତି, ବାସ୍ତବରେ କହିକି ତାଙ୍କର ଗୋଡ଼ ତଳେ ପଡ଼ିଲେ, ତାଙ୍କର ବାପାଙ୍କର ଶରୀର ଭିତରେ ଯେଉଁ ହାଡ଼ ମାଂସ, ତାଙ୍କର ଧୈର୍ଯ୍ୟ ଥିଲା, ତାଙ୍କର ଯେଉଁ ଶକ୍ତି ଥିଲା, ସବୁଯାକ ବିଗଳିତ ହୋଇଗଲା, ପ୍ରେମରେ ବିକାରିତ ହୋଇକି ଭୋ ଭୋ କରି କାନ୍ଦିକିରି ଅଶୋକ କରିକି ଆଲି ଉଠେଇକିରି ଆଲିଙ୍ଗନ କଲେ। ଧ୍ରୁବଙ୍କର ଚରିତ୍ର ପ୍ରେମାମୃତ ହୋଇଗଲେ। ତାପରେ ଦେଖ ତାଙ୍କ ମା ଅଛନ୍ତି ପାଖରେ, ସାବତ ମା ଅଛନ୍ତି ପାଖରେ, ମାଆଙ୍କ ପାଖକୁ ଯାଇନାହାନ୍ତି, ସାବତ ମାଆଙ୍କ ପାଖକୁ ଯାଇଛନ୍ତି, ଭାଗବତରେ ଦେଖ ଲେଖା ହେଇଛି, କହିଲେ ମା ତମର କୃପାରୁ ଭଗବାନଙ୍କର ଦର୍ଶନ କରିକି ମୁଁ ପାଇବାର ସୁଭାଗ ଲାଭ କଲି। ଦେଖ ଓଲଟା କହୁଛନ୍ତି, ତମେ ଗାଳି କରିବାରୁ ମୋତେ ଏମିତି ହେଇକିରି କରିଛ, ତମକୁ କ'ଣ ହବ, ଅଭିଶାପ କହିବି, ଏମିତି ସବୁ ଦେଇଛନ୍ତି ଅଭିଶାପ ଦେଇ। ଭକ୍ତଙ୍କର ଚରିତ୍ର କେଉଁ ଋଷିମୁନିମାନଙ୍କର ଚରିତ୍ର ନାହିଁ, କେଉଁ ତପସ୍ୱୀମାନଙ୍କର ଚରିତ୍ର ନାହିଁ, କଥା କଥାକେ କି ଅଭିଶାପ ଦେଇଦେବ, କଥା କଥାକେ ତାଙ୍କର ପ୍ରତିଶୋଧ ନେବ, କଥା କଥାକେ ତାଙ୍କୁ ଭକ୍ତଙ୍କର ଚରିତ୍ର ଇଏ, ଭଗବାନ ମଧ୍ୟ ବିଗଳିତ ହୋଇଯାଆନ୍ତି, ଭକ୍ତ ପରାଧୀନ ଅଧୀନ ହୋଇଯାଆନ୍ତି, ତାଙ୍କର ଏ ଚରିତ୍ର, ତାଙ୍କର ଗୁଣ, ତାଙ୍କର ଆଚାର, ତାଙ୍କର ବିଚାର, ତାଙ୍କର କ୍ରିୟାକଳାପ, ତାଙ୍କ ପାଖକୁ ଯାଇ କହିଲେ ମା ତମର କୃପାରୁ ମୁଁ ଦର୍ଶନ କରି ତାଙ୍କ ପାଦ ଛୁଇଁ କଲି। ଦେଖ ଘଟଣା କମେ ତ ସିଏ ସେଇଟା କହିଦେଇଛନ୍ତି, ଆଉ କ'ଣ ସେ କଥାଟା ଅଛି କି, ଘରମାନଙ୍କ ଭିତରେ ଥିଲେ କି ସଭା ସମିତି ଥିଲେ କି ମଠ ମନ୍ଦିର ଥିଲେ କେଉଁଠି ଥିଲେ, କେତେବେଳେ ଘଟଣା କମେ ପରିବେଶ ପରିସ୍ଥିତିରେ କିଏ କ'ଣ ଗୋଟେ କହିଦେଇଥାଉଛି, କିଏ କ'ଣ ଗୋଟେ ହେଇଯାଉଥାଉଛନ୍ତି ତାଙ୍କ ଭିତରେ, କିନ୍ତୁ ସେଇଟା କ'ଣ ଚିରସ୍ଥାୟୀ ରହୁଛି, ଚିରସ୍ଥାୟୀ ତ ସେଇଟା ରହୁନି, ବ୍ୟବହାରିକ ବି ପାଖରେ ସମସ୍ତେ ତ ମାଆଟା ତ ପିଲାଟାକୁ କହୁଛି ତୁ ମରିଯା ବୋଲି କହୁଛି, ଯେତେବେଳେ ଖେଳୁଛି ବୁଲୁଛି କଥାବାର୍ତ୍ତା ଶୁଣିନି, ଆଉ ତୁ ମଲେ ମୁଁ ଶାନ୍ତି ରହିବି ବୋଲି ବୋଲୁଛି, ତୁ ମାଙ୍କୁଟା ବୋଲି ତାକୁ କହିଦେଉଛି, ତୁ ଘୁଷୁରୀଟା ବୋଲି ତାକୁ କହିଦେଉଛି, କ'ଣ କେତେ କହିଦେଉଛି ନା କ'ଣ, ସେଇଟା କ'ଣ ସତ କି ସତ, ସେଇଟି ଏଇଟା ବାତ୍ସଲ୍ୟ ଭାବରେ ସେଇଟା ସବୁ କହନ୍ତି,
ସେମିତି ଗୁରୁଙ୍କର ବାକ୍ୟ, ତା ମାତାଙ୍କର ବାକ୍ୟ ଇତ୍ୟାଦି, ତା ଭିତରେ ସେଇଠି ସେମାନେ ବୁଝିପାରିବେନି, ଜାଣିପାରିବେନି, ସେମାନେ ବୁଝିପାରନ୍ତିନି। ସେ ତାଙ୍କର ସାବତ ମା ମଧ୍ୟ ଯେମିତି କୈକେୟୀ, ରାମାୟଣରେ କୈକେୟୀଙ୍କର ଭୂମିକା ଯେମିତି ହେଲା, ରାମଚନ୍ଦ୍ର ଆସିଲେ ମା କୌଶଲ୍ୟାଙ୍କ ପାଖକୁ ଯାଇଛନ୍ତି, ବନବାସରୁ ଆସିଲେ ପ୍ରଥମେ କୈକେୟୀଙ୍କ ପାଖକୁ ଗଳିଛନ୍ତି। ଦେଖ ଭଗବାନଙ୍କର ଚରିତ୍ର, ଭକ୍ତମାନଙ୍କର ଚରିତ୍ର, ତାଙ୍କର ସାବତ ମାଙ୍କୁ ଯାଇକିରି ପାଦ ଛୁଇଁକିରି କହିଲେ, ତୁମର କୃପାରୁ ଭଗବାନଙ୍କର ପ୍ରାପ୍ତ କରି ଆସି ମୋର ଦର୍ଶନ ହେଲା, ତୁମେ କୃପା ନ କଲେ ହୁଅନ୍ତାନି। ସିଏ କାନ୍ଦିବାକୁ ଆରମ୍ଭ କଲେ, ହୃଦୟ ବିଗଳିତ ହେଇଯାଉଛି, ତରଳି ଯାଉଛି, ଧୈର୍ଯ୍ୟ ରହିବନି। ସେତେ ଧୈର୍ଯ୍ୟ ଧୃତି ତାର ସମସ୍ତ ସହିଷ୍ଣୁତା, ମନର ବିବେକ, ଅହଙ୍କାର, ଅଭିମାନର ସ୍ଥାନକୁ ରହିବ, ବିଗଳିତ ହେଇଯିବ, ତରଳିଯିବ, ବରଫ ଯେମିତି ତରଳିଯିବ। ପ୍ରେମ ସୂର୍ଯ୍ୟାଂଶୁ ସାମ୍ୟ ଭାଗ, ବିଶୁଦ୍ଧ ସତ୍ତ୍ୱ, ବିଶୁଦ୍ଧ ସତ୍ତ୍ୱ ପ୍ରଭାବରେ ତାଙ୍କର ହୃଦୟରେ ଥିବା ଯେମିତି ହୃଦୟ ବରଫ ପଡ଼ିକିରି ଥାଏ, ଜମାଟ ବାନ୍ଧିକି ଥିବ, ପ୍ରେମ ରୂପକ ସୂର୍ଯ୍ୟଙ୍କର କିରଣ, ପ୍ରଖର କିରଣ ଯେତେବେଳେ ତାକୁ ଲାଗେ, ତରଳିକିରି ଯେତେବେଳେ ଯେମିତି ସିଏ ହିମାଳୟ ଭିତରୁ ଗଙ୍ଗା ହେଇକିରି ବହିକିରି ପଳେଇ ଆସିଛନ୍ତି, ସେମିତି ଅନ୍ତଃକରଣରେ ଭିତରେ ଥିବା ତାର ଜନ୍ମ ଜନ୍ମାନ୍ତରର ପାପ, ତାର କର୍ମ, ତାର ଅପରାଧ, ତାର ଯେତେ କାମନା କାମନା ବାସନା ଥିବ, କ୍ରୋଧ ଥିବ, ଲୋପ ହିଂସା ଦ୍ୱେଷ ସବୁ ଭରି ଭରି ରହି ହେଇକିରି ହିମାଳୟ ପର୍ବତ ଭଳିଆ, ଯେତେ ବରଫ ପାହାଡ଼ ଭଳିଆ ଥିବ, ଏ ପ୍ରେମ ଭକ୍ତି ରୂପକ କୃଷ୍ଣଙ୍କର ଯେତେବେଳେ ପ୍ରସାଦ ସୂର୍ଯ୍ୟଙ୍କର ଅଂଶ ପ୍ରକାଟ ହେବ, ସେତେବେଳେ ତରଳି ହେଇକିରି ଧୋଇକିରି ଗଙ୍ଗା କୂଳେଇକିରି ସମୁଦ୍ର ଭିତରେ ପ୍ରବେଶ ହେଇଯିବ। ଇଏ ଭକ୍ତିର ମହାତ୍ମ, ଶୁଦ୍ଧ ଭକ୍ତିର ମହାତ୍ମ, ବୁଝିଲେ। ଧ୍ରୁବଙ୍କର ଚରିତ୍ର, ମାଙ୍କୁ ଦେଖିଲେ ମା ତ କାନ୍ଦିଲେ, ତାଙ୍କୁ କହିଲେ ଆଉ କ'ଣ କରିବେ, କୈକେୟୀଙ୍କ ଘଟି ଘଟଣା। ଭଗବାନଙ୍କର ଚରିତ୍ର ସେମିତି, ମାଙ୍କ ପାଖକୁ ଯାଇନାହାନ୍ତି, କୈକେୟୀଙ୍କ ପାଖକୁ ଯାଇ କହିଲେ, ମା ତମର କୃପାରୁ ସବୁକିଛି ହେଲା ବୋଲି କହିଲେ। ତାପରେ ଉତ୍ତମ ସାବତ ଭାଇ ତାଙ୍କୁ ଦେଇଛି, ତାଙ୍କ ପ୍ରତି ଦ୍ୱେଷ ଥିଲା, ଅଭିମାନ ଥିଲା, ପ୍ରତିଶୋଧ ଥିଲା, ଦ୍ୱେଷ ଯାଇକି ତପସ୍ୟା କରିକି ଯେଉଁଟା କାଣ୍ଡ କଲେ, ଆଜି ଦେଖ କେମିତି ଚରିତ୍ର ହେଇପାରିବ। ତାଙ୍କୁ ଯାଇକିରି ସ୍ନେହ କଲେ, ସେ ତ ପିଲା ସେତେବେଳେ ଛଅ ମାସ ଭିତରେ ତ ଭଗବତ ପ୍ରାପ୍ତି ହେଇଛନ୍ତି, ପାଞ୍ଚ ବର୍ଷର ପିଲାମାନେ ସେମାନେ ତ ବଡ଼ ବଡ଼ କିଛି ହେଇନଥିଲେ। ତାପରେ ନିଜ ମା ସୁମତୀଙ୍କ ପାଖକୁ ଗଲେ, ମାତୃତ୍ୱ ତାଙ୍କର ତ ଭକ୍ତିମତୀ ଥିଲେ, ତାଙ୍କର ବିଚ୍ଛେଦରେ ସମସ୍ତ ବିରହ ଭାବରେ ସେ ଥିଲେ। ତେତେବେଳେ ତାଙ୍କର ସ୍ନେହ ବଶତଃ ଲେଖିଛନ୍ତି, ତାଙ୍କର ସ୍ତନରୁ ଦୁଗ୍ଧ ହେଲା, ସେ ଦୁଗ୍ଧ କ୍ଷରିତ ହେଲା, ସେଇଥିରେ ଅଭିଷିକ୍ତ ହେଇଗଲେ, ଅଶ୍ରୁ ସହିତ ଦୁଗ୍ଧ ସହିତ ଅଭିଷିକ୍ତ ହେଇକି ତାଙ୍କୁ ଆଲିଙ୍ଗନ କରିକି ତାଙ୍କୁ କୋଳରେ ଧରିଲେ। କଥାବାର୍ତ୍ତାର କିଛି ନାହିଁ, ବଚନର କିଛି ନାହିଁ, ସେଇଠି ଭାବର ଆଦାନ ପ୍ରଦାନ, ଅନ୍ତଃକରଣ ଭିତରେ, ହୃଦୟ ଭିତରେ, ହୃଦୟକୁ ହୃଦୟ ସ୍ପର୍ଶ କରୁଛି, ଭାବରେ ସେ ଭାବିତ ହେଇକି ରସ ପ୍ରଭାବିତ ହେଉଛି ସେଇଠି। ଆଚ୍ଛା ସେଇଠି ତାଙ୍କୁ ହେଲା। ଆଉ ଯେଉଁମାନେ ଥିଲେ ସମସ୍ତେ, ଯେତେ ବନ୍ଧୁ ବାନ୍ଧବ ପୁରୋହିତ, ତାଙ୍କର ପଣ୍ଡିତମାନେ ଥିଲେ, ସେ ମନ୍ତ୍ରୀ ଥିଲେ, ସମସ୍ତେ ସେଥିରେ ପ୍ଲାବିତ ହେଲେ, ସମସ୍ତଙ୍କୁ ଆଲିଙ୍ଗନ କଲେ, ସମସ୍ତେ ଜୟ ଜୟକାର କଲେ। ମହାନ ଚରିତ୍ର କଥା ବର୍ଣ୍ଣନା କରାଯାଇଛି, ତାକୁ ତ ଆଲୋଚନା କରିବା ପାଇଁ ବହୁତ ସମୟ ଲାଗେ, ସେ ଯେଉଁଥିରେ କି ତାଙ୍କର ଗୁଣ, ତାଙ୍କର ଆଚରଣ, ଚରିତ୍ର ପରିସ୍ଫୁଟ ଭାବରେ ଶବ୍ଦ ଦ୍ୱାରା, ଭାଷା ଦ୍ୱାରା, ପଦ ଦ୍ୱାରା, ଗୋଟିଏ ଗୋଟିଏ ପଦ, ଗୋଟିଏ ଗୋଟିଏ ତାଙ୍କର ଗୁଣ, ତାର ଯେ ଆଚରଣ, ଯେମିତି ସ୍ୱାଦୁ ସ୍ୱାଦୁ ପଦେ ପଦେ ଆମର କର୍ଣ୍ଣ ଭିତରେ ପ୍ରବେଶ କରି ଆମର ମନକୁ, ଆମର ଚେତନାକୁ, ବୁଦ୍ଧିକୁ, ଆତ୍ମାକୁ ପବିତ୍ର କରି ଧୌତ କରିଦେବ, ଜନ୍ମ ଜନ୍ମାନ୍ତରର ଆମର ଯାହା ଦୁଃଖ ପାପ କଳ୍ମଶ କିବି ସବୁ ରହିଛି, ସେ ସବୁଠୁ ନିମିତ୍ତ କରି ଭଗବାନଙ୍କ ପାଦ ପଦ୍ମରେ ସେ ଅହେତୁକି ଭକ୍ତି ଜାଗ୍ରତ କରାଇଦେବ। ଇଏ ହେଉଛି କଥାର ମହାତ୍ମସି। ଅତଃ ଏଇ ଯେଉଁ ଭକ୍ତି, ଗୋଟିଏ ନମସ୍କାରଟି କରିବା ହଉ, ଭଗବାନଙ୍କୁ ପ୍ରସାଦ ଦେବା ହଉ, ଯତ୍ କରୁଛି ଯଦ ସ୍ନାସି, ଯାହା କିଛି ଆମେ କରୁଛି, ଜଜୁ ହେଉଛି ଦଦାସି ଯତ୍,
ଏଇ ଯେଉଁ ଭଗବାନ କହିଛନ୍ତି ୟାକୁ ଆମେ କିନ୍ତୁ ବିଶୁଦ୍ଧ ଭାବରେ କରିବା ଦରକାର। ଭାବନାଟିକୁ ଆମେ ଯଦି ଶୁଦ୍ଧ ନ କରିବା ଫଳ ଆମକୁ ମିଳିବନି। ଭଗବାନ ପାଖକୁ ଗଲେ ମଧ୍ୟ ଭଗବାନ ସେମିତି ଦେଇଦେଇ ଯେମିତି ଆମର ଭାବନା ଥିବ ସେମିତି କରିଦେବି। ସେଥିପାଇଁ ଯେଉଁମାନେ ନାମ କରୁଛନ୍ତି ଦୀକ୍ଷା ନେଲେ ନାମ ନେଲେ ଅପରାଧ କଥା ବିଚାର କରାହେଲା ଏସବୁକୁ ନିଜ ଜୀବନ ଭିତରେ ପାଳନ କରିବ। ନ କରିବ ବୋଲେ ଫଳ ମଧ୍ୟ ମିଳିବନି, କେଉଁଠି ମିଳିବ? ନ କଲେ କେଉଁଟା ଫଳ ମିଳିବ, କେଉଁଠି କଲେ କେଉଁଟା ହେଲେ ଫଳ ମିଳିବ? ସେମିତି କଲେ ଆମମାନଙ୍କର ଫଳ, ଏଇ ଯେଉଁ ଆମେ ଗୁରୁ ମହାରାଜଙ୍କର ପରମ ଗୁରୁଙ୍କର ଉତ୍ସବରେ କରୁଛେ, ଇଏ ଭଗବାନଙ୍କର ଭକ୍ତମାନେ ତାଙ୍କର ଚରିତ୍ର ସେମିତି, ତାଙ୍କର ଚରିତ୍ର ସେମିତି। ଭଗବାନଙ୍କ ଠାରୁ ଭକ୍ତଙ୍କର ଗୁଣ ଆହୁରି ଅଧିକ, ସେଇଥିପାଇଁ ତ ଭଗବାନ ସେଇଠି ତାଙ୍କ ପାଖରେ ଅଧୀନ ହେଉଛନ୍ତି, ହୃଦୟରେ ମୁଁ ରହୁଛି ବୋଲି କହୁଛନ୍ତି। ସାଧୁନାଂ ହୃଦୟସ୍ତ୍ୱହଂ ସାଧବ ହୃଦୟଂ ମହ୍ୟମ ମଦନ୍ୟତେ ନ ଜାନନ୍ତି ନାହଂ ତିବ୍ୟ ଅନା ଗୋପୀ। ଭଗବାନଙ୍କର ଗୁଣ ଚରିତ୍ର ଅପେକ୍ଷା ଭକ୍ତମାନଙ୍କର ଗୁଣ ତାଙ୍କ ଠାରୁ ସେ ଅହିତୁକି ଭକ୍ତି କରି ତାଙ୍କ ପାଖରେ ଅଧିକ ଗୁଣ ଥାଏ। ଚରିତ୍ରରେ ଅଛି ସବୁ, ଭକ୍ତମାନଙ୍କର ଚରିତ୍ରରେ ଅଛି, ବୁଝିଲେ? ଭଗବାନ ଯେମିତି ନିତ୍ୟାନନ୍ଦ ପ୍ରଭୁ ଜାଗାଇ ମା ଦେଇକି ଉଦ୍ଧାର କରିବା ସମୟରେ ମା ଭଗବାନ ନେଇ ଆସିଲେ ସୁଦର୍ଶନ ଚକ୍ର, କହିଲେ ନାହିଁ ସୁଦର୍ଶନ ଚକ୍ର ମାରି ତାଙ୍କୁ ମାରିଦେଇଛନ୍ତି, ମୁଣ୍ଡ ଫାଟିଯାଇଛି ତାଙ୍କ। ପ୍ରହ୍ଲାଦଙ୍କର ଚରିତ୍ର, ତିନି ଲୋକ କାବା ହେଇଗଲେ, ଭଗବାନ ବର ଦେଉଛନ୍ତି, ତାଙ୍କ ବାପା ତାଙ୍କୁ ମାରି ପିଟିକିରି ନିଆଁରେ ପକାଇଲେ, ବିଷ ଖୁଆଇଲେ, ହାତୀ ଦ୍ୱାରା ଚକୁଡ଼େଇଲେ, ଖଣ୍ଡା ଦ୍ୱାରା, କାତି ଦ୍ୱାରା, ତା ଗଦା ଦ୍ୱାରା ପିଟିକିରି ମାରିବା ପାଇଁ ସମସ୍ତଙ୍କୁ ବ୍ୟବସ୍ଥା କଲେ, ପଥର ବାନ୍ଧିକିରି ପାଣି ଭିତରେ ପକାଇଦେଲେ, ପର୍ବତ ଉପରୁ ଗଡ଼େଇ ଦେଲେ, ଆଉ ମାରିବାର ଯେତେ ମନ୍ତ୍ର ଥିଲା, ଯନ୍ତ୍ର ଥିଲା, ଯେତେ ପ୍ରକାର ତାଙ୍କର ପ୍ରୟୋଗ ଥିଲା ସବୁଯାକ ପ୍ରୟୋଗ କରୁଛନ୍ତି। କିନ୍ତୁ ଭଗବାନ ଯେତେବେଳେ ବର ଦେଉଛନ୍ତି, ଶେଷରେ ନୃସିଂହ ଭଗବାନଙ୍କର ଚରିତ୍ର କଥା ଶୁଣିଛ, କେମିତି ତିନି ଲୋକ ଯାକ କମ୍ପମାନ ହେଉଥିଲା, ତାଙ୍କର ଶ୍ୱାସ ତାଙ୍କର ଗର୍ଜନରେ ବ୍ରହ୍ମାଣ୍ଡ ସ୍ଫୋଟ ଯେମିତି ବିଧ୍ୱଂସ ହେଇଯିବ ସେ ପ୍ରକାର। ପ୍ରହ୍ଲାଦ ସେଇଠି କିଏ ତ ଯାଇପାରିଲେନି ତାଙ୍କ ପାଖକୁ, ଉଗ୍ରବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ପ୍ରକୃତ ମୁଖମ ନୃସିଂହଂ ଭୀଷଣ ମୁଖମ ମୃତ୍ୟୁ ମୃତ୍ୟୁ ଯାଇ ମନ୍ତ୍ର ପଡ଼ୁଛି ତାଙ୍କର କରି, ଲକ୍ଷ୍ମୀ ଦେବୀ ମଧ୍ୟ ଯାଇପାରିଲେନି। ଶେଷରେ ପ୍ରହ୍ଲାଦକୁ ବର ଦେଲେ, ବର ଦେ କ'ଣ ମାଗିଲେ ପ୍ରହ୍ଲାଦ? କହିଲେ ମୋତେ ବର ଦିଅନ୍ତୁନି, ସେ କଥା ଆସ ପ୍ରସଙ୍ଗ କହିଲେ ତ ଏହି ଯେଉଁ ଆମ ଟିକେ ଆଉ ଟିକେ ମହାରାଜମାନେ ଅଛନ୍ତି ତାଙ୍କ ପାଖରୁ ଟିକେ ଶୁଣିବା ବୋଲି ମନରେ ମୁଁ ଭାବିଛି। ସେଇଠି କହିଲେ ଆପଣ ତ ମୋର ପ୍ରଭୁ, ଆପଣଙ୍କର ଆଜ୍ଞା ପାଳନ କରିବାଟା ମୋର କର୍ତ୍ତବ୍ୟ, ଆପଣ ବର ଦେଉଛନ୍ତି ନ ନେବାଟା ବି ଠିକ ନାହିଁ, ଆଗ ନାହିଁ କରିଦେଲେ ନବୀ ସବୀ ବୃତ ନତୁ ବଣିକି ବୋଲି କହିଦେଇଛନ୍ତି। କହିଲେ ମୋର ବାପାଙ୍କୁ ଆପଣଙ୍କ ପ୍ରତି, ଆପଣଙ୍କର ଭକ୍ତ ପ୍ରତି ଏବଂ ଭୂତ ଲୋକମାନଙ୍କ ପ୍ରତି ପ୍ରଜାମାନଙ୍କ ପ୍ରତି କେତେ ପାପ କରିଛନ୍ତି, ଅପରାଧ କରିଛନ୍ତି, ଦ୍ରୋହ କରିଛନ୍ତି, ତାଙ୍କୁ ସେଇଥିରୁ ମୁକ୍ତି ଦେଇଦିଅନ୍ତୁ। ଗୌରୀ ପ୍ରେମାନନ୍ଦୀ ହରି ହରି ଦେଖ ପ୍ରତିଶୋଧ କେଉଁଠି ଅଛି, ଦ୍ରୋହ କେଉଁଠି ଅଛି? ଅଦ୍ୟଷ୍ଟା ସର୍ବଭୂତାଣାଂ ମୈତ୍ର କରୁଣ ଏବ ଚ ନିର୍ମମ ନିରହଙ୍କାର ସମ ଦୁଃଖ ସୁଖ କ୍ଷମି ସନ୍ତୁଷ୍ଟ ସତତଂ ଯୋଗୀ ଯଥାତ୍ମା ଦୃଢ଼ ନିଶ୍ଚୟ ମୟାର୍ପିତ ମନୋବୁଦ୍ଧି ଯୋ ମଦ ଭକ୍ତ ସମେ ପ୍ରିୟ। ଉଦାହରଣ ଯେଉଁ ଲକ୍ଷଣ ଶାସ୍ତ୍ର କହିଛନ୍ତି, ଲକ୍ଷଣ ଉଦାହରଣ, କେଉଁଠି ଦ୍ୱେଷ ଅଛି? ଦ୍ୱେଷ ତ ନାହିଁ, ମିତ୍ର ନାହିଁ, କରୁଣା, କରୁଣା ଖାଲି ତାଙ୍କ ବାପାଙ୍କ ପ୍ରତି ପ୍ରହ୍ଲାଦଙ୍କର କ'ଣ ଅଛି? କରୁଣା। ଭକ୍ତଙ୍କର କାବା ହେଇଗଲେ ବ୍ରହ୍ମା ମହାଦେବ ସନକ ସନନ୍ଦନ ନାରଦ ଇତ୍ୟାଦି ଭୃଗୁ ଅଙ୍ଗିରା ବଶିଷ୍ଟ ପୌଲ ଶାସ୍ତ୍ରକର୍ତ୍ତାମାନେ ବହିଛନ୍ତି, ଶାସ୍ତ୍ରର ବିଚାର କରିକି ସ୍ମୃତି ଶାସ୍ତ୍ର ଲେଖିଛନ୍ତି, ଏ ଶାସ୍ତ୍ର ଭିତରେ ଏ ପ୍ରକାର ଗୁଣ ଏ ପ୍ରକାର ଚରିତ୍ର କରିବାର ତାଙ୍କ ପାଖରେ କୌଣସି ଏକ୍ଜାମ୍ପଲ୍ ନାହିଁ, ଉପମା ନାହିଁ ତାଙ୍କ ଲାଗି ଜାଣିବା ପାଇଁ, ସମସ୍ତଙ୍କ ସ୍ତମ୍ଭୀଭୂତ ହେଇଗଲେ ଶୁଣିକିରି ପ୍ରହ୍ଲାଦଙ୍କର ଚରିତ୍ର କଥା ଶୁଣିକି ତଟସ୍ଥ ହେଇଗଲେ। ବ୍ରହ୍ମା ମଧ୍ୟ ତଟ ବେଦରେ ଏ କଥା ମଧ୍ୟ ନାହିଁ, ବେଦରେ
ବ୍ରହ୍ମା ମଧ୍ୟ ସ୍ତମ୍ଭୀଭୂତ ହେଇଗଲେ। ଯମରାଜ ତ ଧର୍ମ ବିଷୟରେ ଯିଏ ବିଚାର କରୁଛନ୍ତି, ଚିତ୍ରଗୁପ୍ତଙ୍କ ପାଖରେ ବସେଇକି କହିଲେ ଭଗବାନ ଏତେ ସିଏ ସନ୍ତୁଷ୍ଟ ହେଇଗଲେ, ପ୍ରହ୍ଲାଦଙ୍କର ତାଙ୍କର ବାପାଙ୍କୁ କ୍ଷମା କରିବା ପାଇଁ କହିଲେ, ପ୍ରହ୍ଲାଦଙ୍କୁ ତାଙ୍କର ଜୟଦାନ କରି କହିଲେ, ପ୍ରହ୍ଲାଦ ଆଜିଠୁ ତୋର ତୁମର ଭଳି ଯିଏ ଭକ୍ତ ହେବ ମୋର, ତୋର ବାପାଙ୍କର ଗୋଟେ ନାହିଁ, ତାଙ୍କର ସପ୍ତପୁରୁଷ ମାତୃଲୋକରୁ ପିତୃଲୋକରୁ ତାଙ୍କର 21 ପୁରୁଷ ମୁଁ ତାଙ୍କୁ ସମସ୍ତଙ୍କୁ ମୁକ୍ତି କରିଦେବି କର୍ମବନ୍ଧନରୁ। କୋ କର୍ମ, କୋ ଜ୍ଞାନ, କୋ ଯୋଗ, କର ନୀତି, କାର ଅନୀତି, କାର ବିଧି କି ଅବିଧି, ପାପ ପୁଣ୍ୟ ବିଚାର ହେଉଛି ସେଇଠି? କିଛି ବିଚାର ନାହିଁ, ଭଗବାନଙ୍କର ବାକ୍ୟ କୃପା ସେ। ସେଥିପାଇଁ ଭଗବାନଙ୍କର ଅପେକ୍ଷା ଭକ୍ତଙ୍କର ଗୁଣ ଚରିତ୍ର ଶକ୍ତି କମ୍ ନାହିଁ, ଗୁଣ ଚରିତ୍ର। ସେଥିପାଇଁ ଭକ୍ତମାନଙ୍କର ଗୁଣ ଯେତେ ଆମେ ତାକୁ ବିଶ୍ଳେଷଣ କରିପାରିବା, ଆମେ ସେତେ ଭଗବାନଙ୍କର ଗୁଣକୁ ମଧ୍ୟ, ଭଗବାନଙ୍କର ଚରିତ୍ରକୁ ମଧ୍ୟ କରିପାରିବା, ତାଙ୍କୁ ପ୍ରାପ୍ତ କରିପାରିବା। ଜାଣିଲେ ତ ସେ ବିଷୟରେ ମନଟା ଲାଗିବ କରିବା ପାଇଁ, ଜାଣିନଥିବ କ'ଣ କରିବ, କିଛି କରିପାରିବନି। ସଂସାର ଭିତରେ ତ ଥାଉଛନ୍ତି, ଭଗବାନ ପାଖକୁ ଆସିଲେ ଭଗବାନ ହେ ମହାପୁରୁ ହଉ ବୋଲି ମୁଣ୍ଡିଆଟେ ମାରିଦେଇ ପଳେଇବେ, ହେ ମହାପୁରୁ ହଉ ବୋଲିଆ କହୁଥିବେ, ଆଉ କିଛି ନଥିବ ତାଙ୍କ ପାଖରେ। ଆଉ କ'ଣ ଯଦି ପ୍ରୋବ୍ଲେମ୍ ଥିବ ବୋଲି କହିଦେଇକି ପଳେଇବେ, ଆଉ କେଉଁ ମହାପୁରୁ କିଏ କୋଡ଼ିଏ ରହୁଛନ୍ତି, ତାଙ୍କର ଗୁଣ କ'ଣ, ତାଙ୍କର ରୂପ କ'ଣ, ତାଙ୍କର କର୍ମ କ'ଣ, ତାଙ୍କର କ'ଣ ଅଛି, ସେଗୁଡ଼ା କିଏ ପଡ଼ିକିରି ଘୋଷି ଥାଉଛନ୍ତି? କିଛି ଘୋଷି ନଥାଉଛନ୍ତି। ସ୍ତୁତି ସ୍ତବ ଗୋଟେ କିଏ ଆଣିକି ଟିକେ ଘୋଷିଥିଲେ କରୁଥିବେ, ପୁରା କରୁଥିବେ। ସାଧନ କରିବାର ଅଛି, କଲେ ତ ହେବ ଏ ସଂସାର ଭିତରେ ସେ ପ୍ରକାର। ସେଥିପାଇଁ ଆମର ଯେଉଁ ଗୁରୁ ମହାରାଜଙ୍କର, ସମସ୍ତେ ସବୁ ଗୁରୁଙ୍କର କରୁଛନ୍ତି, ମଦୁଆମାନଙ୍କର ଗୁରୁ ଅଛନ୍ତି, ଗଞ୍ଜେଡ଼ୁମାନଙ୍କର ଗୁରୁ ଅଛନ୍ତି। ମଦୁଆ 4ଟା ଯଦି ବସି ପଡ଼ୁଥିବେ ତାଙ୍କର ସର୍ଦ୍ଦାର ପାଖରେ, ସବୁ ବେଦ ପୁରାଣର ସବୁ ସବୁ ସିଦ୍ଧାନ୍ତ କଥା କଥା ହେଉଥିବେ, ସେଠି କ'ଣ ହେ ମଲାଗଲା ସଂସାର, ମାୟା ସଂସାର ଅଛି, କ'ଣ କରିବ ସବୁ ବଢ଼ିକିରି ରହିକିରି କ'ଣ କରିବ, ଆଉ ଟିକେ ପକା ନା ନାଇଁ, ଇଆଡ଼େ ସିଆଡ଼ୁ ସବୁ ଦେଖିବ, ଗାଧେଇ ପାଧେଇକିରି କାମ ପତ୍ର କରିକିରି ସନ୍ଧ୍ୟାବେଳକୁ ଆସିବେ, ସବୁ ଗାଧୁଆ ପଦା କରିକିରି ଆସିଥିବେ, ଲୁଗାପଟା ନୂଆ ଲୁଗାପଟା ସବୁ ଭଲ ହେଇକିରି ସ୍ୱଚ୍ଛା ଗୋଳେ ପିନ୍ଧାପିନ୍ଧି କରୁଥିବେ, ଚନ୍ଦନ ଯାଇକି ଲଗେଇବେ, ଚନ୍ଦନ ଫନ୍ଦନ ଲଗେଇବେ, ଯୋଉଠି ଭାଗବତ ଟୁଙ୍ଗି ମୁଙ୍ଗି ଅଛି ସେଇଠିକି ଯିବେ, ଚନ୍ଦନ ଫନ୍ଦନ ଘୋରିକିରି ଲଗାଲେଇ କରିକିରି ଇଆଡ଼େ ପୁଡ଼ାଟେ ଅଣ୍ଠାରୁ ଧରିକିରି ଯାଇଥିବେ, ସେଇଟା ଲଗେଇଦେବେ ତାହିଁ ଭିତରେ ମଜେଇକିରି, ତାହିଁ ଭିତରେ ଲଗେଇ ଦେଇକିରି ଆଉ କହିକିରି ଗୁରୁଦେବଙ୍କୁ ଅର୍ପଣ କରିବେ। ଗୁରୁଦେବ ଏକାଥରେ ଇଏ କୋଇଲା ଇଞ୍ଜିନ୍ ଭଳିଆ ଧୂଆଁ ବାହାର କଲା ଉତରୁ ଆଙ୍କେ ସେଠୁ ପ୍ରସାଦ ପାଇବେ, ଯୋଉଠି ସେ ତ ଗାଁ ଗଣ୍ଡାରେ ଗୁରୁଯାକ ଗଦା ହେଇଛନ୍ତି ଏମିତି। ଆଉ କେତେ ଅଛନ୍ତି ଗୁରୁ ବୋଲି, ମୁଁ ଆଜ୍ଞା ଭଗବାନ, ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଆ ଗୁରୁ ସାକ୍ଷାତ ପରମ୍ପରମ ତସ୍ମୈ ଶ୍ରୀ ଗୁରବେ ନମଃ ବୋଲି ତାଙ୍କୁ ନମସ୍କାର କରି ସେ ଗୁରୁଙ୍କୁ ସେ ତାଙ୍କ ପାଦରେ ମଧ୍ୟ ତୁଳସୀ ଦେଉଛନ୍ତି, ବେଲପତ୍ର ଦେଉଛନ୍ତି, ଆଉ କ'ଣ କ'ଣ ଆଉ ନ କରୁଛନ୍ତି କହିବାକୁ ନାହିଁ, ଯାହାକୁ ଆଙ୍କ ପାଇଁ ସିଆଡ଼େ ନର୍କରେ ମଧ୍ୟ ସ୍ଥାନ ନାହିଁ, ଆଙ୍କ ପାଇଁ ସ୍ପେଶାଲ ନର୍କ ଗୋଟେ ଖୋଲା ହେବ। ଏ ଯାହା ଗୁରୁ ଭଗବାନ ଯାକ ତ ଧରାପଡ଼ିଲେ ଏଇଠି ଆଜ୍ଞା ଜେଲ୍ରେ ଛଡ଼ୁଛନ୍ତି, ଏଇଠି ଜେଲ୍ରେ ସଢ଼ୁଛନ୍ତି, କିନ୍ତୁ ଏଇଠି ପଇସା ପତ୍ର ଦେଇକିରି କ'ଣ କାଇଦା କରିକିରି ଭାରି ପଡ଼ୁଛନ୍ତି ଆଉ ଥରେ, କିନ୍ତୁ ସେ ଜେଲ୍ ତ ଭଗବାନ କରିଛନ୍ତି, କୁଣ୍ଡରୀ ଗଜିନ୍ତି ଭଗବାନଙ୍କ ପାଖରେ ଗୋଟେ 4ଟା ହାତ କାଠରେ ଲଗେଇ ଦେଇକିରି ମୁଁ ଗୋଟେ ଭଗବାନ ବୋଲି କହୁନଥିଲା। ଏଇଠି ଭାଗବତରେ ଅଛି ଭଗବାନଙ୍କର ଅବତାର ହେବା ସମୟରେ ସିଏ ଗୋଟେ ଭଗବାନ ହେଇଥିଲା, ତାଙ୍କର ଚରିତ୍ର କହିଲେ ଟାଇମ୍ ପଳାଇବ, ଅତଏବ ସମସ୍ତେ ତାଙ୍କର ଭଗବାନଙ୍କର ଭକ୍ତଙ୍କର ଚରିତ୍ର ଶୁଣିଲେ ହୃଦୟ ପବିତ୍ର ହେଇଯିବ, ମନ ପବିତ୍ର ହେବ ଏବଂ ବିବେକ ଉଦୟ ହେବ, ବୁଦ୍ଧି ବିବେକ ଉଦୟ ହେବ, ଜ୍ଞାନ ଉଦୟ ହେବ, ଆମେ କ'ଣ କରିପାରିବା, ଆମର ଉନ୍ନତି କେମିତି କରିବା, ଆମେ କି ପ୍ରକାର ଭକ୍ତିରେ ଭଗବତ ପ୍ରାପ୍ତି କରିବା ପାଇଁ ଆମକୁ ସେ ପ୍ରକାର ଜ୍ଞାନ ତତ୍ତ୍ୱଜ୍ଞାନ ପ୍ରାପ୍ତ ହେବ ଏବଂ ସଂସାର ମଧ୍ୟ କ୍ଷୟ ହେଇକି ଯିବ, ହୃଦୟ ଆନନ୍ଦ ହେବ। ସଂସାରରେ ଥିଲେ ମଧ୍ୟ ସଂସାରରେ ସବୁ ତାର ମଙ୍ଗଳ ହେବ, ଦୁଃଖ ପାଇବନି, ସୁଖ ହେଇକି ଯିବ। ବୋଲ ଭକ୍ତ ବଛଳ ଭଗବାନ କି ଜୟ। ଆମ ବର୍ତ୍ତମାନ ଆମର ଜଣେ ମହାରାଜ ଅଛନ୍ତି, ବିଦେଶରୁ ଆଇଛନ୍ତି, ତାଙ୍କ ପାଖରୁ ବୋଲି ଶୁଣନ୍ତି, ୟୁରୋପ ମହାଦେଶରୁ ଆଇଛନ୍ତି, ଆମ ପାଖରୁ ତ ସବୁବେଳେ ଶୁଣୁଛ, ତାଙ୍କ ପାଖରୁ ବୋଲି ସେମାନେ କେମିତି ତାଙ୍କର ଘରଦ୍ୱାର ଟଙ୍କା ଐଶ୍ୱର୍ଯ୍ୟ କୋଟି କୋଟି ଟଙ୍କାର ସମ୍ପତ୍ତି ସବୁ କେମିତି ଛାଡ଼ିକିରି ଆସିକି ଭଜନ କରୁଛନ୍ତି। ପ୍ରହ୍ଲାଦ କୋଡ଼େ ଅସୁର ଘରେ ଜନ୍ମ ହୋଇଥିଲେ ନା ନାହିଁ, ପ୍ରସୁର ସେ ନିଜେ କହିଛନ୍ତି, ଅସୁର ପ୍ରହ୍ଲାଦ ଯେଉଁଠି ଜନ୍ମ ହୋଇଥିଲେ ସେଇଠି ସବୁ
ସେଇ ପ୍ରକାର ଖାଦ୍ୟ ଖାଉଥିଲେ, ସେଇ ପ୍ରକାର ପିଉଥିଲେ। ଭାଗବତରେ କହିଛନ୍ତି ମଦିରା ପାନ କରିକି ତାଙ୍କର ବାପା ହିରଣ୍ୟ କାମ କଷା ରକ୍ତାକ୍ତ ଲୋଚନ ହେଇକିରି ସବୁବେଳେ ଥାଆନ୍ତି। ରକ୍ତ ଲୋଚନ ରଙ୍ଗ ରଙ୍ଗ ଆଖି କରିକି ମଦିରା ପିଇକିରି ଅପ୍ସରୀମାନଙ୍କ ନୃତ୍ୟ, ଆଉ ଖାଇବା ବିଷୟରେ ତ କ'ଣ କହିବେ, ଆଉ ସେଗୁଡ଼ା ଧରିବା କଥା ନାହିଁ ପାଟିରେ। ପଶୁମାନଙ୍କୁ ମାରିକିରି ମାଂସ କରି ଖାଇବାର ଥିଲା, ତାଙ୍କର ଥିଲା ଅସୁର ଗର୍ଜନ ପାଇଁ ଥିଲେ ମଧ୍ୟ ପ୍ରହ୍ଲାଦ ବାହାରିଲେ ସେଇଠି ତାଙ୍କର ଦୈତ୍ୟ କୂଳକୁ ପବିତ୍ର କରିକି ସବୁ କରିଛନ୍ତି। ସେଥିପାଇଁ କିଏ କେଉଁଠି ଜନ୍ମ ହେଇଥିଲେ ମଧ୍ୟ ଭଗବାନଙ୍କର ଭକ୍ତି ଯଦି କରନ୍ତି, ସେ ତା'ର କୂଳ ପବିତ୍ରମ ଜନନୀ କୃତା ତା କୂଳକୁ ପବିତ୍ର କରି ଆସନ୍ତି। ତାଙ୍କ ପାଖରୁ ଆମେ କିଛି ସମୟ ପାଇଁ ଏବେ ଶୁଣିବା। ନାଓ ୱି ରିକ୍ୱେଷ୍ଟ ଟୁ ଆୱାର ଭକ୍ତି ଚକ୍ର ନୃସିଂହ ମହାରାଜ, ସେ ଇଂଲିଶରେ କହିବେ, ତାଙ୍କର ଲାଙ୍ଗୁଏଜ୍ ହେଉଛି ଜର୍ମାନ ଲାଙ୍ଗୁଏଜ୍, ବୁଝିଲ, ତାଙ୍କର ମାତୃଭାଷା ହେଉଛି ଜର୍ମାନୀ, ସେ ଇଂଲିଶରେ କହିବେ, ମୁଁ ଟିକିଏ ଟ୍ରାନ୍ସଲେଟ୍ କରିକିରି କହିବି, କିଛି ସମୟ ଶୁଣନ୍ତୁ ସମସ୍ତଙ୍କର। ଆଉ ଗୋଟେ ଦିଅ ମାଇକ୍ଟେ ଦିଅ। ସୋ ଜଷ୍ଟ ୱି ୱେର୍ ଡିସ୍କସିଂ, ମେ ବି ୟୁ ଅଣ୍ଡରଷ୍ଟାଣ୍ଡ ସମଥିଂ। ଗ୍ଲୋରିଫିକେସନ୍ ଅଫ୍ ଧ୍ରୁବ ମହାରାଜ, ପ୍ରହ୍ଲାଦ ମହାରାଜ ଆଣ୍ଡ ଡିଭୋଟିଜ୍, ହାଓ ଦେ ଆର୍ କ୍ୟାରେକ୍ଟର ଫ୍ରମ୍ ଭାଗବତ ମୁଭର୍ ଡିସ୍କସିଂ ଫ୍ରମ୍ ଗୁରୁ ମହାରାଜ ଆଣ୍ଡ ପ୍ରଭୁପାଦ ଦିସ୍ ଫେଷ୍ଟିଭାଲ, ହାଓ ୱି ଗୋରି ଗ୍ଲୋରିଫାଇ ଟୁ ଡିଭୋଟିଜ୍ ବାଇ ଡେରି ଗ୍ଲୋରିଫିକେସନ୍, ବାଇ ଡେରି କ୍ୱାଲିଟିଜ୍, ହାଓ ପ୍ୟୁରିଫାଇ ଆୱାର ହାର୍ଟ ଆଣ୍ଡ ହାଓ ୱି ଡେଭଲପ୍ ଆୱାର ଭକ୍ତି ଟୁ ଦ ସୁପ୍ରିମ୍ ଲର୍ଡ଼, ଜଷ୍ଟ ୱି ୱେର୍ ଡିସ୍କସିଂ ବିଫୋର୍। ନାଓ ଦେ ଆର୍ ଇଗର୍ ଟୁ ହିୟର୍ ଫ୍ରମ୍ ୟୁ, ସୋ ପ୍ଲିଜ୍ ଡାଇରେକ୍ଟ। ବୈଷ୍ଣବମାନଙ୍କୁ ବନ୍ଦନା କଲେ, ଭଗବାନଙ୍କୁ ବନ୍ଦନା କରି ସମସ୍ତ ଉପସ୍ଥିତ ସମସ୍ତ ସନ୍ନ୍ୟାସୀ ବ୍ରହ୍ମଚାରୀ ଏବଂ ଭକ୍ତବୃନ୍ଦ ସମସ୍ତଙ୍କୁ ତାଙ୍କର ଅଭିବାଦନ ଏବଂ ଶୁଭେଚ୍ଛା ପ୍ରଣାମ ଜଣାଇଲେ, ଏବଂ ନିଜେ ମୁଁ ବଡ଼ ଆନନ୍ଦିତ ଏଇଠି ସମସ୍ତଙ୍କ ପାଖରେ ପହଞ୍ଚି, ଏବଂ ଗୁରୁ ମହାରାଜଙ୍କର ଯେଉଁ ଅହେତୁକି କୃପା ସେଥିପାଇଁ ଆମେମାନେ ସମସ୍ତେ ଏକତ୍ରିତ ହୋଇପାରିଛେ।
ଏଇ କୃଷ୍ଣ ଭକ୍ତି ଶୁଦ୍ଧ ଭକ୍ତି କ'ଣ ତା'ର ମାହାତ୍ମ୍ୟ ଆମେ ବୁଝିବା ପାଇଁ ଆମର ଯୋଗ୍ୟତା ହେଇପାରିଛି ଏବଂ ସେଥିପାଇଁ ଆମେ ସେଇ କଥା ଜାଣିବା ଏବଂ କରିବା ପାଇଁ ଆମମାନଙ୍କର ସେ ପ୍ରକାର ସୌଭାଗ୍ୟ ଲାଭ ହେଇଛି। And it's universal, it's all over the universe. And the example in Bhagavatam is given by Chittakendu Maharaj. He attained pure bhakti in the heaven. Then Pralad Maharaj, he attained pure bhakti when he was still in the womb of his mother. Then Dhruva Maharaj attained pure bhakti in his childhood, like the boys. Ambarish Maharaj, they pure bhakti in his youth. And Dhritarashtra, they pure bhakti in old age. And Achyamin, they pure bhakti in the time of death. So that is an example given in the Bhagavad Puran, how everyone universal can take this bhakti, highest of attainment, loving devotion to Bhagavan Krishna. ଶୁଦ୍ଧ ଭକ୍ତି ପିଓର ଭକ୍ତି ପିଓର ଭକ୍ତି ବୋଲି କହୁଛନ୍ତି। ଭକ୍ତି ଗୋଟେ ଶୁଦ୍ଧ ଭକ୍ତି ଅଛି ଅଶୁଦ୍ଧ ଭକ୍ତି ଅଛି। ଯେମିତି ପାଣି ପିଓ ଭଲ ପାଣି ଦିଅ ପିଅ ବୋଲି ମାଗୁଛନ୍ତି। କାହିଁକି ଯେଉଁଠି ସେ ତ ପାଣି ଅଛି ପିଇଲେ କ'ଣ ହେଲା? ପାଣି ତ ପୋଖରୀରେ ଅଛି, ନଦୀରେ ଅଛି, ଏଇଠି ଅଛି, ଚାରିଆଡ଼େ, କିନ୍ତୁ ସବୁ ପାଣି କ'ଣ ପିଉଛନ୍ତି? ପାଣି ପିଇବାକୁ ହେଲେ ଭଲ ପାଣି ଦରକାର, ଭଲ ପାଣି ପିଉଛେ। ସେମିତି ଏ ଭକ୍ତି ମଧ୍ୟ ଭଗବାନଙ୍କର ପାଖରେ କର୍ମ ମିଶ୍ରା ଜ୍ଞାନ ମିଶ୍ରା, ତାପରେ କର୍ମ ଶୂନ୍ୟ ଜ୍ଞାନ ଶୂନ୍ୟ, ରାଜସିକ ଭକ୍ତି ସାତ୍ତ୍ୱିକ ଭକ୍ତି, ଯିଏ ଯେଉଁଟେ କରୁଛି ମଧ୍ୟ ସେଇଟାକୁ ଭକ୍ତି ବୋଲି କୁହାହେଇଛି। ଭକ୍ତିରେ ଭଗବାନ ଗ୍ରହଣ କରିଛନ୍ତି, କିନ୍ତୁ ତା'ର ଅଲଗା ଅଲଗା ଶ୍ରେଣୀ ଅଛି, ଶାସ୍ତ୍ରରେ ଅଛି, କନିଷ୍ଠ ଭକ୍ତ, ମଧ୍ୟମ ଭକ୍ତ, ଉତ୍ତମ ଭକ୍ତ, ଏମିତି ଶାନ୍ତ, ଦାସ୍ୟ, ସଖ୍ୟ, ବାଚଲ, ଭାବ ଅନୁସାରେ ବହୁତ ପ୍ରକାର ଅଛି। ତା ଭିତରେ ଯେଉଁ ଶୁଦ୍ଧ ଭକ୍ତି କହିଲେ, ମୁଁ ପୂର୍ବରୁ ଆଲୋଚନା କରିଥିଲି ଅହେତୁକି ଅପ୍ରତିହତା ଜୟାତ୍ମା ସୁପ୍ରତି ଭାଗବତର ଗୋଟିଏ ଶବ୍ଦକୁ ନେଇକି ଆମେ ଆରମ୍ଭ କରିଥିଲେ, ସେଇ ଶୁଦ୍ଧ ଭକ୍ତିକୁ ପ୍ରାପ୍ତ କରିବା ପାଇଁ ହେଲେ ଭକ୍ତି ତ ସବୁ ଚୋରମାନେ ମଧ୍ୟ ଗଲାବେଳକୁ ଭଗବାନଙ୍କୁ ମୁଣ୍ଡିଆ ମାରିକି ଯାଉଥିବେ, ଭକ୍ତି କରିବି ମୁଁ ନଡ଼ିଆଟେ ଦେବି, ମୁଁ ଇଲେକ୍ସନରେ ଜିତିଲେ ମୁଁ ତୁମକୁ ସେ ଦୀପ ଲଗେଇଦିଏ କରିବି, ମୁଁ ଏମିତି ସବୁ କ'ଣ ତ କରିଥାଉଛନ୍ତି ସବୁ, ସେସବୁ ଶୁଦ୍ଧ ଭକ୍ତି ନାହିଁ। ଶୁଦ୍ଧ ଭକ୍ତି ଶୁଦ୍ଧ ଭକ୍ତ ଏବଂ ସେ ପ୍ରକାର ଶୁଦ୍ଧ ସେବା ଭାବ ବିଷୟରେ ଭାଗବତରେ ସବୁ ସମ୍ବାଦରେ ବର୍ଣ୍ଣନା କରାକରି ଯାଇଛି। ତ ସେଇ ଶୁଦ୍ଧ ଭକ୍ତି ପ୍ରାପ୍ତି ପାଇଁ ପାଇବା ପାଇଁ ହେଲେ ଆମକୁ ଶୁଦ୍ଧ ଭକ୍ତ ମଧ୍ୟ ଦରକାର, ନହେଲେ ପାଇବା କେମିତି? କାହାଠୁ ପାଇବା, କାହାଠୁ ଶୁଣିବା, କାହାଠୁ ଜାଣିବା? ଶୁଦ୍ଧ ଭକ୍ତ ମଧ୍ୟ ଦରକାର। ଏଇ ଶୁଦ୍ଧ ଭକ୍ତ ଭଗବାନ ଶ୍ରୀକୃଷ୍ଣଙ୍କ ଠାରେ ଯେଉଁ ଶୁଦ୍ଧ ଭକ୍ତି କଥା ଭଗବାନ ବୃନ୍ଦାବନରେ ଯେଉଁ ଲୀଳା କରିଛନ୍ତି, ତାଙ୍କର ଯେଉଁ ଭକ୍ତି କଥା ଆଲୋଚନା ହେଇଛି ଶାସ୍ତ୍ର ଭିତରେ, ଉଦ୍ଧବ ଭୀଷ୍ମ ପ୍ରହ୍ଲାଦ ନାରଦ ଇତ୍ୟାଦି ବନ୍ଦନା କରିଛନ୍ତି, ସେ ସୁଖଦେବ ଇତ୍ୟାଦି ବନ୍ଦନା କରିଛନ୍ତି, ସେ ପ୍ରକାର ଭକ୍ତି ଭାବକୁ ପାଇବାକୁ ହେଲେ ଗୁରୁଙ୍କ ପାଖରୁ ଶିକ୍ଷା କରିବା, ଗୁରୁଙ୍କର କୃପା ବିନା ତାଙ୍କ ପାଖରୁ ନ ପାଇଲେ ସେ ଭାବ ଭକ୍ତି ଆମକୁ ପ୍ରାପ୍ତ ହେବନି। ଓକେ must become Krishna Bhakta, who is calm, he is lost this material lust, calm, and can't grow low for the door to heaven. Basically, in this material world, the people are suffering too much, and we want to get peace. But our Guru Maharaj used to say, what is peace? Peace is not just some letters written on the paper, they have to attain the qualities. And if
someone is lucky, happy, you can get this life, this association. Bahamam chama ante gyanam prabhavati vasudev saramiti sap aham prasadur bhava is very well. Bhutanam visidanam parak brahmaham. Very rare among bhuktis even to get this bhakti. Kundishapi Mahamodi is very about 10 million maybe one is there. Very, very rare. So, but Chaitanya Mahaprabhu, Lord Gauranga, who said in motion this Sankirtan movement 500 years ago, he covering all, and even can be delivered from the hell if you start to chant Hare Krishna, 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 Hare Hare, Hare Rama, Hare Rama, Rama Rama, Hare Hare. Bahamantra is unlimited. There's nothing what cannot be attained by this Bahamantra. Get all this absolute liberation to handle against the eternal Swabhava, original position as a Vedic servant in Vrindavan. That is, we chant the pure name, Shudanam. First name, Krishna, gives him all sins of all lives. Second name, he is already praying. And the third name, Uttara, is your original Sabhav. Then it just says that original position, what we are meant for, what we don't know now. So that is the pure name. This is, there's unlimited, we cannot speak the glories of this name, what is the mystic magic given by Quran, especially this Kali Yuga, everyone can attain this highest love of God. Sri Chaitanya Charitamrita Gutiye श्लोक कहीकि बुझेले ये कृष्ण भक्ति शुद्ध भक्ति ये केते दुर्लभ मुक्तानाम अपि सिद्धानां नारायण परायणाः सुदुर्लभ प्रशांत आत्मा कोटि सोपी महामुनि कहले मुक्तानाम अपि सिद्धानां मुक्त माने जो माने मुक्ति ही जाइछन्दि सेमानंग भितरे मध्य जो माने सिद्ध प्राप्त ही ये चंदी सिद्धि करचंदी सेमानों को भीतरे मध्यो मुक्तानाम अपि सिद्धानांग नारायणं करो भक्तमाने सुदुर्लभ अत्यंत दुर्लभ कोयले अत्यंत तांको भीतरे दुर्लभ ये नरोनों को मनुष्यमानों को भीतरे कथा कौन कोयो मुक्तमानों को भीतरे सिद्धमानों को भीतरे तापुरुपुर अने को कथा कोई चंदी आलोचना करचंदी कोटिश्वपि महामुने ए महामुने कोटि मानक भितरे मध्ये गुटो गुटे शुद्ध भक्त दुर्लभ होली कहले काहेकि ना कृष्ण भक्ति निष्काम सिद्धि मुक्ति भुक्ति कामी सकली अस्तांत कृष्ण भक्त निष्काम अतएव शांत कृष्णंकर भक्त रहे निष्काम ए कामना न थाए ये कामना छाड़े नहीं कामना तार मरीगले मध्य प्रलय पर्यंत थिबो काली कोई थिली मु चिन्ताम अपरिमेयं च प्रलयान्तम उपाश्रिता कामो उपभोग परमायतावदिति निश्चितः चिंता डी तारो कामना डी तारो प्रलयान्ता प्रलय हेला पर्यंत थिबो प्रलय रु आउधरि सृष्टि हेले आउधरि सृष्टि होव जन्म मरण चक्र भितरे कामना भितरे बुलधोजी एथरो मुक्ति न पाइले ए कामनाडी समस्तंग अशांति करौजी शांत रूपक आनंद स्वरूप चेतन स्वरूप आत्मा को अशांत करौजी केसे दुख होजी केसे ए काम कामनाडी तार प्रथम विभिन्न प्रकार काम कामना वासना सी से दिन वासना विषय में कहउदली कामना वासना सी से केबे मरिले भी जाए प्रलय हेले भी जाएनि गीता रे भगवान कर वाक्य प्रलयंतम उपाश्रिता हाय उद्धार की तु जीव किंदी ऋषि मुनि मानकर जाएनि देवता मानकर जाएनि सिद्ध मानकर मध्य जाएनि से कथा सेतिमे शास्त्र रे कहली मुक्ता नाम अपि सिद्धानां नारायण परायण सुदुर्लभ प्रशांत आत्मा कृष्ण भक्त निष्काम अतएव शांत सिद्धि मुक्ति भुक्ति कामी सकली अशांत जो माने सिद्धि पायापी योग मार्ग रे जाई
ବିଭିନ୍ନ ପ୍ରକାର ଯୁଗ ଯୁଗ ଧରିକି ସେମାନେ ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଇତ୍ୟାଦି କରନ୍ତି, ସିଦ୍ଧି ପ୍ରାପ୍ତ କରନ୍ତି, ସେଇଥିରେ ମଧ୍ୟ ତାଙ୍କର କାମନା ଯାଏନି, ଅଶାନ୍ତ ହେଇକି ଥାଆନ୍ତି। ଯେତେ ପ୍ରସାଦ କହିଲେ ସିଦ୍ଧି ମୁକ୍ତି ଭୁକ୍ତି କାମୀ, ଭୋଗ କରିବା ପାଇଁ ସମସ୍ତେ ଯେଉଁଟା କରନ୍ତି ସେ ଯାକ ମିଳିଗଲା ପରେ କ'ଣ ଥାନ୍ତି, ଏବେ ଚାକିରି ଗୋଟେ କରୁ, ପାଠ ପଢ଼ୁ, କଷ୍ଟ କରିକି କରୁଛନ୍ତି, ତା ଉତ୍ତର ପାଠ ଛଡ଼ିବା ପଡ଼େ ଚାକିରିଟେ କରୁ, ଚାକିରିଟା କ'ଣ ଶାନ୍ତିରେ କରୁଛି, କଷ୍ଟ କରିକିରି କରୁଛନ୍ତି। ଆଚ୍ଛା ଟଙ୍କା ଧରିକି ପଳେଇଲ, ତାଳେ ଉତ୍ତରୁ ଘରଟେ କଲ, ଘରଟେ କଲେ କି ନହେଲେ ଭାତ ଚୁଡ଼ା ହେଲ କି ଘରଟେ କଲ, ସେଇଠି କ'ଣ ଘରଟା କ'ଣ ଶାନ୍ତି ଦେବ, ତା ଘରଟାକୁ ତ ସେବା କରିବା ଅଛି, ନିର୍ମଳ କରିବା, ତାକୁ ଯୋଗାଡ଼ କରୁଥା ସବୁ କରିବ, ଆଉ ଶାନ୍ତି ମିଳୁଛି କୁଡ଼େ ଆଉ ଶେଷରେ କହିବ ମଲେ ଏକା ଶାନ୍ତି ପାଇବି। ଏଇଆ ହିଁ ତାର ଫଳ ଭୁକ୍ତିର, ଭୋଗ ମିଳିଲା ଉତ୍ତରୁ ଅଶାନ୍ତି, ଭୁକ୍ତି ମୁକ୍ତି ସିଦ୍ଧି କାମୀ ସକଲି ଅଶାନ୍ତି କୃଷ୍ଣ ଭକ୍ତି। ଏ ଆର ଗୁରୁତ୍ୱ, ଆର ଶବ୍ଦର ଅର୍ଥ ଭାବକୁ ବୁଝିବା ଦରକାର, ଅନୁଭବ କରିବା ଦରକାର। ଏ ସବୁଯାକ ଅଶାନ୍ତ, କୃଷ୍ଣ ଭକ୍ତ ଶାନ୍ତ, ନିଷ୍କାମ ଅତଏବ ଶାନ୍ତ, ନିଷ୍କାମ ହେଇଥିବା ହେତୁ ଶାନ୍ତ। ଏ ନିଷ୍କାମ ନିର୍ଗତ କାମ, କାମକୁ ଛାଡ଼ିବା, ଚିନ୍ତା ଭିତରୁ ମୁକ୍ତିରୁ କାଢ଼ିବା ସହଜ ନାହିଁ ଏଇଠି, ଏଥିପାଇଁ ତାକୁ ବ୍ୟାଖ୍ୟା କରିକିରି ସେଇଠୁ ସେ କହିଲେ ଏଇ ଯେଉଁ ଶୁଦ୍ଧ ଭକ୍ତି କଥା ଚୈତନ୍ୟ ମହାପ୍ରଭୁ କହିଛନ୍ତି, ଏବଂ ଚୈତନ୍ୟ ମହାପ୍ରଭୁ 500 ବର୍ଷ ପୂର୍ବେ ଏ ଜଗତକୁ ଆସି କୃଷ୍ଣଙ୍କର ପ୍ରେମଙ୍କୁ ନାମ ସଂକୀର୍ତ୍ତନ ଦ୍ୱାରା କି ପ୍ରକାର ପ୍ରେମଙ୍କୁ ପ୍ରାପ୍ତ ହେବ ଏବଂ ସେଇଥିରୁ କେମିତି ସବୁ ସିଦ୍ଧି ପ୍ରାପ୍ତ ହେବେ ସେଇ ବିଷୟରେ କହିଛନ୍ତି, ସେଥିପାଇଁ ଆମେମାନେ ଧନ୍ୟ। Speaking about and singing Naam, Gom, Rom, Leela, every moment. If a place, if you have to live in a place where this is not present, then it's not worth to live there. Only in such a place we live. To be always surrounded with the Divine Name, Hari Katha, the glorification of Krishna, is beautiful rupa form, and this amazing, unlimited, sweeter, merciful leelas to attract our attention, to attract our consciousness forever. And none doesn't matter if we are suffering or not suffering, because everything in Dukkha-Raga Shashvatam, this material world, we have to understand, everything is temporary here, every moment is passing away, coming again, and in the between, little time we have, we are forgetful about our real Sanatana Dharma, that the world was, it knows nothing about it, it's just a few devotees. There's not many people who know about it. But Sri Krishna Chaitanya Mahaprabhu, his plan is to leave all the sinful people in the Kali Yuga, they are spreading this holy name all over the world, and to give the people the understanding, the Bhagavatam, Srimad Bhagavatam, Mahaprabhu, because without Bhagavatam, without Bhagavad Gita, no religion, no any kind of yoga, any kind of society, they know nothing about the eternal life. It's not possible. So we are lucky who will be the best of Sri Gurudev, Prabhupada, Akhinal Thakur, and our Guru Arya, to get connected with the spiritual line back to Krishna Brahma Devasi. We are connected in this authorized spiritual line, especially engaged with Chaitanya Mahaprabhu, who not gives the Yuga Dharma, gives the Plague Dharma. That is very, very special, and there's very few who understand this, and that the deeper in this Plague, Sarvam Dharma, Prema, pure love, Krishna, Nitya Siddha Krishna Prema, Sarvam Dharma, Sarvam Dharma, Sarvam Dharma, this is already there. So, by the mercy of Guru, we awaken. Anybody has a nightmare, it's a bad dream. They want to awaken from the bad dream. The only possibility is to wake up. Otherwise, the dream is going on. So we have to wake up from this material life, to wake up to conquer Krishna consciousness. That's we are. There's nothing else. We have pure Krishna consciousness. This body, this mind, karmendas, gyanendas, mind, it's all temporary. This yantra, this machine, we can use the highest purpose, even by Chaitanya Mahaprabhu Vachatattva in Kali Yuga. Therefore, this Kali Yuga, millions and millions of Kali Yuga, is the topmost Kali Yuga. We must understand and think deeply about this.
ଶ୍ରୀ ଚୈତନ୍ୟ ମହାପ୍ରଭୁ କୃପା ଅବତାର, ଔଦାର୍ଯ୍ୟ ଅବତାର, ତାଙ୍କର ପ୍ରେମ ଅବତାର ସମସ୍ତଙ୍କ ପାଇଁ, ସାରା ପୃଥିବୀର ଲୋକମାନଙ୍କ ପାଇଁ ଯେଉଁ ଯୁଗଧର୍ମ ଏ ନାମ ସଂକୀର୍ତ୍ତନ ଯେଉଁ ପ୍ରଚାର କରିକି ଯାଇଥିଲେ, ଗୀତା କ'ଣ ଭାଗବତ କ'ଣ ସେ କିଏ କିଛି ପୃଥିବୀରେ କିଏ ଜାଣିନଥିଲେ, ଗୀତାର ପଢ଼ିନଥିଲେ, ଭାଗବତ କି ଏ ସମସ୍ତ ଗ୍ରନ୍ଥ ଆମ ଦେଶ ପୃଥିବୀରେ କିଏ ଜାଣିଥିଲେ, ଆମ ଦେଶରେ କିଏ ଜାଣିଥାଉଛନ୍ତି, କିଏ ତ ପଢ଼ୁନାହାନ୍ତି, ସେଇଠି ମଧ୍ୟ କିଏ ଜାଣିନଥିଲେ, ଭାଗବତଙ୍କ କଥା କି ବି ଜାଣିନଥିଲେ କିଛି। ଭଗବାନଙ୍କର ନାମ, ଭଗବାନଙ୍କର ଏଇ ଯେଉଁ ତତ୍ତ୍ୱ ଜ୍ଞାନ ସମସ୍ତ ବୁଝେଇକିରି ତା ଭିତରେ ସମସ୍ତ ଦେଇଛନ୍ତି ଭଗବତ ଗୀତାରେ। ଆତ୍ମଜ୍ଞାନ ତତ୍ତ୍ୱ ସ୍ୱରୂପ ସତ୍ୟ ସନାତନ, ଯିଏ ଆତ୍ମାର ସ୍ୱରୂପଟି ହେଉଛି ସନାତନ, ଏ ଭକ୍ତିଟି ହେଉଛି ମଧ୍ୟ ସନାତନ ଏବଂ ନିତ୍ୟ ସିଦ୍ଧ। କୃଷ୍ଣ ଭକ୍ତି ନିତ୍ୟ ସିଦ୍ଧ, କଭୁ ସାଧ୍ୟ ନୟ, ଶ୍ରବଣାଦି କ୍ରିୟାକ୍ରମେ କରାଇ ଉଦୟ, ଆମ ଭିତରେ ଆତ୍ମାର ସେଇଠି ରହିଛି, ତା'ର ସ୍ୱଭାବରେ ସିଏ ଭଗବାନଙ୍କର ଭକ୍ତ, ସିଏ ଭକ୍ତି କରିବା ତା'ର ସ୍ୱଭାବ ପ୍ରକୃତି, କିନ୍ତୁ ମାୟା ଦ୍ୱାରା ଆଚ୍ଛାଦିତ ହୋଇକି ରହିଛି, ସେଇଠି ଗୁରୁଙ୍କର କୃପାରୁ ସେଇଠି ପ୍ରାପ୍ତ ହେବ। ସନାତନ ହେଇଥିଲେ ମଧ୍ୟ, ଶୁଦ୍ଧ ହେଇଥିଲେ ମଧ୍ୟ ସେଇଠି କୃପା ଦ୍ୱାରା, ଗୁରୁଙ୍କର କୃପା ଦ୍ୱାରା ତାକୁ ପ୍ରାପ୍ତ ହୁଏ। ଶାସ୍ତ୍ରରେ ତାକୁ କହିଲେ ଶ୍ରବଣ ଆଦି କ୍ରିୟାକ୍ରମେ, ଗୁରୁଙ୍କ ମୁଖରୁ ସାଧୁଙ୍କ ମୁଖରୁ ଶ୍ରବଣ କଲେ ସେ ଉଦୟ ହେବ, ତା ଭିତରୁ ଜାଗ୍ରତ ହେବ, ପୁନଃ ତା'ର ସ୍ୱରୂପକୁ ପ୍ରାପ୍ତ କରିବ। ଚୈତନ୍ୟ ମହାପ୍ରଭୁ ଯେଉଁ କଥା କହିଥିଲେ, ଆମର ଗୁରୁବର୍ଗମାନେ ସମସ୍ତେ ଦେଶ ବିଦେଶକୁ ଯାଇ ସେମାନଙ୍କୁ ଏ ଗୀତା ଭାଗବତ କଥା ନାମ ସଂକୀର୍ତ୍ତନ କଥା ବୁଝେଇ ସେମାନଙ୍କୁ ଏ ଶୁଦ୍ଧ ଭକ୍ତି ମାର୍ଗକୁ ସେମାନେ ସମସ୍ତେ ଆଣିଛନ୍ତି, ଏବଂ ତାଙ୍କର ଯୋଗୁଁ ଆମର ଯେଉଁ ଆତ୍ମା ସ୍ୱରୂପ ସେ ଆମେ ପ୍ରାପ୍ତ କରୁଛୁ। ନହେଲେ ତ ଖାଇ ପିଇକିରି ଯିଏ ଯେଉଁଟା କରୁଛନ୍ତି ସବୁ ମରୁଛନ୍ତି, ସମସ୍ତେ ସେମିତି ମରନ୍ତି, କିନ୍ତୁ ଆକୁ ବୁଝିପାରିଥାନ୍ତି କି ପ୍ରକାର ବୁଝିପାରିଥାନ୍ତି। ବର୍ତ୍ତମାନ ସମାଜ ଭିତରେ ଯେଉଁ ଯୁଗ ଧର୍ମ ସନାତନ, ସନାତନ ଧର୍ମ ସତ୍ୟ ସନାତନ ଧର୍ମ, ଯେଉଁ ଆତ୍ମାର ସ୍ୱରୂପ ଅଛି ନିତ୍ୟ ସର୍ବଗତ ସ୍ଥାଣୁ ଅଚଳ ଅୟମ ସନାତନ, ଆତ୍ମାର ସ୍ୱରୂପଟି ହିଁ ସନାତନ ନିତ୍ୟ ଏବଂ ସିଏ ଅଜ ଅମର, ତା'ର ସ୍ୱରୂପକୁ ପ୍ରକାଶ କରିବାଟା ହେଉଛି ଭକ୍ତି, ଆଉ ସବୁ ଛାଡ଼ି ଦେଇକି ସର୍ବଧର୍ମର ପଦ୍ୟ ଛାଡ଼ିକି ତାଙ୍କୁ କରିବା ହେଉଛି। ଏହାକୁ ଯେଉଁ ଆମର ଗୁରୁବର୍ଗମାନଙ୍କ ପାଖରୁ ଆମେ ପାଇଲେ, ତାକୁ ଗୀତା ପଢ଼ିଲୁ, ପଢ଼ିବାର ଭାଗ୍ୟ ସୌଭାଗ୍ୟ ମିଳିଲା, ଭାଗବତ ପଢ଼ିବାର ଆମର ସୌଭାଗ୍ୟ ମିଳିଲା ତାଙ୍କ କୃପାରୁ, ସେଥିପାଇଁ ଆମେ ସ୍ୱରୂପକୁ ଜାଣିପାରିଲୁ। Use our tongue, our senses, our mind, our body to perform, practice this Bhakti Yoga, and especially Kali Yoga Sankirtan. And devotees, they are very lucky, they can realize in this life how this world, Sambhata Gyan, the Gyan means they have the Buddhi, the intelligence to observe the scientific nature, to look how it is working. Samantaya, Abhinaya, Drake Priyojan, the nuts and all Bhagavatam is there. She just become Mahaprabhu, not write many books, not many page shlokas, very, very deep. So the devotees already, who took initiation from Sri Guru, they are very lucky, so they can perfect this life, in one, this life, in a short life, few decades, to back home to Godhead. Go back home to Godhead. Swami Maharaj, A.C. Bhakta Prabhupada, he came to America in 1965. He started International Vishnu Conscious Movement, and he had one magazine, Back Home to Godhead. And in the 70s, 80s, when becoming conduct, he was very inspired. But this slogan, back home to Godhead, means wake up, understand everything is temporary here, and all the people suffering, animals, everything is suffering here. There is not a permanent place. Since this city, Pranaya, is always going on. So a devotee knows all these things, he will hear about these things,
And if make this life successful, get strong Guru Nishtha, strong Guru Nishtha, fully believe in this Guru. Yasa Deva Bhagavata, Yasa Jagatana, Guru Nishtha, Mahatma. So, by the mercy of Krishna, if you have same faith in Guru, Vaishnava, all these divine scriptures will be revealed in our heart, we understand everything. And we can remember every moment. Sattavya Sattam, Vishnu Krishna, Sattavya Sattam. Always remember how. Only when we develop Nitya Siddha, Krishna prayer, when we get this perfection to attain, to develop step by step, like dhiri dhiri, to develop this pure love for the Lord. And Bhagavan is very merciful. He gives all this kripa. And we take all the devotees back home to God. Like in Ram Lila, all the yogya bhaktas, all in the same policy, we went back in the eternal abode. And that is the goal. And that is given to us. So we are very happy. We should always remember this. Hare Rama, Hare Nama, Hare Nama, Iva Kevalam, Kalo, Nastevo, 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 Gatirandatha, Amara Sastri, Jula Kwajaji, Sita Juga Dharma, Nama Dwarahi, Sabukichi Paiwe, Aunya Konosi, Upayo, Nahi, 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 Uli, Tinitara, Nishchaya Kariki, Tanku Koichandi, Kintu, Sastri Thille Madhya Janibi Kemi, Ki Janipari, Nama Dwarah, Bhagavanku Paiwa, Amara Janma Uji, Boykuntari, Amoro John Mo 89, Bharatareki, Americari Kudi John Monai, Amoro John Mo Susti, Bhagavan Susti Kurchendi, Boykuntari, Saiti Amoro Ghoro, Saiti Rohivas Thano, Saiti Amoro Koriwara Mother Saiti Thano, Eighty Ki Rohiperioni, Eighty Kichi Koriperioni, Eight Hauji Moriva Thano, Gorodara Koliki Droiperugi, Gorodara Kortausandi, Kori, says a Gorodara Sorioji, says a Gorodara Sori, so Tihelalu, Yimorjetoji. He kiroji say with it. It a Royo Thanonai, Setipei, Bhakti Vedanta Swami Prabhupada, says it will 65 Goli, America, good in Megadin located Italy, Tanatla, back to home, back to Godhead. Tome, Tomoro Goro Gujao, Tomoro Goro 89. Say it. Eighty, it a Moria Jagaida. It a Koro Korigim Roy Village Habutu, she corrected this in the Havana Thibo, she corre Molle out of the GTPD Gilroy. Musai Gilroy, Gatripulta with Hilroy, Musai Groy, GTPD Groy, and Basak the two Jibu Gordes. It is if it Roy will you Royo see, and in the Royo Soundjogi. Soundjo? Hell Kudi Jibo? Janna, kie jane ho? Eidi sadhu guru nu jana. Tamaro eighty garo loko nahi tamai. Tamai so boykuntharo loko. Amaro atma eighty garo. Sorry roda sinna ma bapa maango pakuru indhi giri asu je atma asu ki. Atma to prathamare khadyo dehre onno dehre jauji bapa ro sorry ro purusho sorry ro. Seidi Rokta Manso Ojo Hegiri, Kesukura Hegiri Rauji, Tautaru Seidu Jauji, Matara Garbogu Tapre no Maza Dosamarogi Perigiauji. It would a processory sorted at the Erigiri Auschi. Kinto Atan to Bhagavan Koro, Bhagavan Koile Mami Bangsa Jiva Loki Jiva Uta Sanatana, Si Sanatana Jiva Moron Sulico Chindi. To see Jo Atmauchi Taro Garabodi, Taroiva Jagabodi. Boykuntari Golo Kari. Ekotha, Siti, Janil Tamasiti Jiba, Tankopakuru Gungo Pakistam, Anangopakuru, Sastre Lekhaji, Amukoile, Amasiti Jiba, Siti Lukomane Buziwe, Janibis of Janutan, the Maya Moya Sansara, Mole Podja, Ajimole Kaliko, Janli Konho was a Ganner of Mulogonoji. Sabujan Thousand, the Dekuzan, the Sunutan, the Protokeri, Korutan, the Papa Morji, Jamorji, Hippodamorji, Pilamurti, Morutan, the Gulupurutan, the Sabu Kurutan, the Korutan, the Kentu Janilis, Gyan Ramulan, Korn, Upai, Ochijan, and the Koreape. The Sadi, Uruva Stamuk Kurparu, Amman Samat, the Sadi, Janipari, Jani Jaiki, I'm a Koriperi, Ebong of Hagavan Gopaku, Sadi, I'm a Jaiperi, Judy, Edis Sabudu Dulava.
Okay, now you finish. So we have to get this perfect jhana. And the nitya siddhas, nitya siddha, sarana siddha, kripa siddha. So we understand about it. Krishna says, I am my body, I am this. This is Satchitananda Vigraha, this completely split. I am this body, my body, I am the body, I am this. Satchitananda Vigraha, this is Bhagavan Krishna. So he gives his understanding of the humanity, and those are very lucky, they will take this for their life, and they will practice this. And hope always, against hope, to get this perfection, to go back home to Godhead. तो भगवान सच्चिदानंदमय सत्य स्वरूप चेतन ज्ञान स्वरूप आनंद स्वरूप आमर आत्मा मध्य सत्य स्वरूप आनंद स्वरूप चेतन स्वरूप किंतु ये संसार टा हूँ असत्य माया अज्ञान जड़ आनंद नहीं निरानंद दुख तीन टा जाक अपोजिट से दुख पाऊ सब कर आमर स्वरूपटी को आम भूली जाइए ये चमड़ा धरी पकोजे मुझे कलाई कि मुझे गोराई कि रूम निस दाढ़ी कि कण गंडे बाहर ताकू नहीं कि सब देखुची जा दर्पण मोर कि फैशन डाइज कि कटिंग डाइज कि बाला जाक चमड़ा धरिकी लुगापड़ा गंडे धरिकी जाक मुँह हाड़ मंस जो सब रही कफ भात पित्त रक्त गोटे मेसीन लगे हार्ट खराब हो जाए फुसफुस खराब हो जाए कोविड बाहरी से मैंने पशिक फुसफुट खाई मारदे के लोग तम दात होता सी कि पशिक खाईदेला कहीं ये जो लिभर अच्छी जंत्र आपको मुँह बोलूँ बुझल यहाँ हूँ यहाँ बड़ अविद्या अज्ञान भाव आपको मुँह बोलूँ आपको सजेवा आपको खुआवा आपको पिवा आपको फैशन करवा आपको सुना लगे रूपा लगे ताकू के जत्न करा कौन कर मर हईराण हेरे कौन कर आमर जो स्वरूप सतचित आनंदमय निच्छनातन स्वरूप से आत्मा ताकू जाग्रत करवा अलंकृत करवा निर्मल करवा केमी स्वरूप को पाइबा तार स्वरूप भगवान को प्राप्त करपर सनातन समस्त आम प्रोब्लेम समस्या जीव ये आम मान आवश्यक प्रयोजन तत्व ये दिया ओके परम ब्रह्म परमानंद पूर्ण ब्रह्म सनातन भगवान पूर्ण ब्रह्म परमानंद से परमानंद गोटे अच्छी कौटे परमानंद गाँ गंडार अधे परमानंद थी को गाँव में बुझे परमानंद ना गुड़ा थाउजना ये परमानंद ना से परम शब्द जो लगी आनंद तो कौन जानते परमानंद कौन बुझे परम ब्रह्म परमानंद परमात्मा से स्वरूप से आत्मार अच्छी पाईपर जार आगे यो संसार किंचित कर सुखपाई क्षणिक सुखपाई यो जीवन पड़ी मरिकी कामना पूरी पड़ थाउंती मुक्त पाइबे परमानंद असीम अनलिमिटेड हैप्पीनेस जोटे अच्छी सुख ब्रह्मानंद अक्षय सुख को प्राप्त करें भगवान भक्ति कले प्राप्त कर सब कुछित घृणित एवं दुखमय झंझाड़मय एगुड़ा पचरे दौड़ दौड़ी मरिकी किसी जीवन को शेष हुए धन्यवाद समस्त को समस्ते बसिक पेसेंट सहित शुणिले कथा तो सड़े मुझे देखु काल चक्र बुलू सीटे नौटा उपरे भोक है कड़े जावाक पड़ो करो आउ समय नये ये करें आसंता का सका आसी महाराज भागवत कथा श्रवण करूँ संध्या बेलू कर हरिनाम कर वंदन कर गौर प्रेमानंदी Krishna, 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 Krishna.
Jai Hind. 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 Jai Hind.